प्रभु जीशु ख्रीष्ट अति बहुमूल्य नाम प्रभु दास भाव में आपण मान समस्त ख्रीष्टीय नमस्कार जनाए समस्त नमस्कार प्रभु आपण मान प्रत्येक बाहुल रूप आशीर्वाद करूँ। आज आम सहभागिता मंडली बाग्रा ये आम उपासना कार्यक्रम आम जड़ित होता दुई दिन सुसमाचार महोत्सव अटे सुसमाचार सभा अटे। ये सुसमाचार शब्द टीए आम बाइबल ही देखु समाचार अच्छी कुसमाचार अच्छी दुसमाचार अच्छी कितु सुसमाचार बाइबल इंग्लीश कह जाए गुड न्यूज बोलिक आई सुसमाचार समुदाय मानव जाति अच्छे केवल ख्रीस्टियन मान ना आईटा समस्ते शुणा दरकार समस्ते जानवा दरकार। आज देखते आम जब न्यूज पेपर खोल खाली दुसमाचार टीवी खोलिबे दुसमाचार परिवार रे अशांति बाप पुओ भितर झगड़ा पुओ झे मैंने कथा मानुना लोक मैंने ऋण सुझी न पारि करि के मद पिउछि के विष खाउछि लोक मैंने हत्या करुछन्ति चोरी करुछन्ति चारिआड़े गोटे दुसमाचार देखिबे राजनीतिक स्तर रे मध्य अस्थिरता देखा जाउछि। आपण जदि देखिबे भारत स्तर रे ओडिशा रे जो भली भाव रे कार्य होउछि आपण अन्य कोठी देखिबे नै किंतु सेइटा को न कहि के अन्य कथा गड़ा लोक माने परिस्थिति कोठी भलो नै। आपण जदि चारिआड़े जिबे देखिबे जे परिस्थिति अति भयंकर अटे एमितिका गोटे दुसमाचार समय रे आमर सुसमाचार सभा करुछु सुसमाचार। प्रिय भाई भाई माने समस्ते जे जहाँ चेष्टा करुछंती चिंता करुछंती केमती करिबी केमती बंचिबी सही चिंता रे करछंती किंतु वास्तव रे तापाई भी गोटे सुसमाचार अच्छी एटा से जानी ना विशेषकर आम देश कथा जब देखा से माने डॉक्टर हो पारती इंजीनियर हो पारती मंत्री हो पारती कलेक्टर हो पारती एसपी हो पारती बड़ बड़ शिक्षित लेक्चरर टीचर हो पारती किंतु जीशु किए जानी ना लोक कथा आका से माने मानुछन्ति ना जीशु पुणी सेमती जीशु विदेश आसी जीशु पुणी ख्रीस्टियन मान भगवान जीशु पुणी एमती तुम्हें पढ़ तुम्हें प्रिय भाई भाई माने जीशु विषय जी जानवर अच्छे गोटे बही जथेष आ जीशु विषय लोक मैं जो कहते जो बाइबल के पढ़ी पढ़ी ना मझे गोटे वीडियो देखु थी जो बाबा को पचारे बाबा भगवान कौटी था से कौन कौन भगवान नालियारे था कादुरे था पक भितर था झाड़ा परिसर में शुणी मान मो मु छाई छाई गला ईश्वर कौटी था से भी जानी ना। प्रिय भाई भाई मैंने आमर देश लोक मैंने ईश्वर किए जाणी का कारण बाइबल बिना ईश्वर को जाणी हेब ना जो आम बाइबल कथा कौचु जीशुंर कथा कौचु लोक कौन भावुंटे ख्रीस्टियान धर्म प्रचार प्रसार कर ना ख्रीस्टियान धर्म मुझ 35 वर्ष है प्रचार करुच्चान धर्म प्रचार करना के प्रचार करना ख्रीस्टियान धर्म प्रचार करना मुझे जीशु को प्रचार करण मोर जानवर कौन सी धर्म मुक्ति मिल ना कौन सी धर्म मुक्ति मिल ना मुक्ति केवल प्रभु जीशु ख्रीष्ट ही दे पारती आ कौन सी धर्म नुहति समुदाय मानव जाति विशेषकर आम देशिया लोक को तो लोक आग्रह का देशिया बोली भावती मुझे बेले बेले बस जाऊ थाए भुवनेश्वर गला बेले कटक गला बेले लोक मैंने आम कोरापुट लोक विषय बहुत इड़ू सियाड़ू कथा कहते दुख भी लगे आमको कौन बोली कहते देशिया उलु भूं ढुलु बोली कहते आम आम से लोक देशिया उलु भूं ढुलु आम कंद लोक कौन कहते कंद न जाने भल मंद बोली कितु जिते बड़े जीशु को जानलु सत्य परमेश्वर को जानलु एवे आ भूं ढुलवाटा आम घरे आस तुमको कौटी सहवाक देव तुम्हें जान सत मान प्रिय भाई भाई मान एम जीवन भी बदली घर मिसा बदली जाइए आमर पिंधावटा भी बदली जाइए
আমার খাইবাটা বদলে যাইছি, আমার ব্যবহার মধ্যে আমি এমতি ভল মনে বসবার লোক এতবেলে। হ্যাঁ, আমার ঘর গুড়াক তো ঘুষি কুড়িয়া বলিয়া লা, থমনা গন্ধ, মুন্ড গন্ধ, লুগা গন্ধ, লিমলিমা হি করে আমি সতনা কেমতি অবস্থার আমি থিলু। এবে যীশুকে জানলার ভল ভালো পড়েছি, লোক ভাবুচান্তি না এমানে যীশুকে গ্রহণ কলারু এমানকু কে পয়সা পত্র দিয়েছেন, কে পয়সা দেই নাহান্তি, অসল কথা বুঝি নাহান্তি। তা সেমানে কোণ করতিলু আগো, নিজে কমাউতিলু কুটকুটা। মধ্যে গোটে গাঁরে যাইলি বহুদিন তলে, গোটে মাকে পচারি, হই মা আমার আদিবাসী গাঁটা গা কোণ খাইল সকালে জলখিয়া? নাই বাবু, লাঁদা খাইলি। জলখিয়া বলে কোণ? লাঁদা খাইলি। তুমি লাঁদা খাইলে, তোমার নাতি কিছা খাইলা? সে মিশা গুড়ি খাইদেলা। দিন বেলা কিছা খাইব মা? দিন বেলা মিশা লাঁদা? পেট শীতল থিব বাবু, দিন বেলা মিশা লাঁদা? আমি পচারি রাতি কাটি লাঁদা কি মা বলা, কেমতি জানলো আজ্ঞা বলছি সে, মানে আমার জীবন কোন এ লাঁদা ধান্দা রেখা। আগ কোণ হতলা প্রিয় ভাই বোন মানে, আমার গাঁরে যেবেবি পর্ব হতলা নাকি কোণসি পর্ব হবার, আমার গাঁরে মদ পিই করি মদ সরবার অছি, মারা পিটা হবার অছি, থানা কু গলে আগ আমার পর্ব সরুতিলা। পর্ব এমতি আমার সরব নাই। মোর প্রিয় ভাই ভনী মানে, আপন মান কহিবা পাই চাহে, আমানকর পরিবার গুড়াকর স্থিতি এমতি থিলা কহিলে বি নসরে, কিন্তু প্রভুকু জানিলা পরে, যীশুকু জানিলা পরে আমার পরিস্থিতি গুড়াক এপটে দেখুন সমস্তে। হ্যাঁ, যীশুকু জানিলা পরে হি আমার পরিস্থিতি বদলিছি, তাহলে এমতি নথিলা প্রিয় ভাই ভনী মানে। আমি মানে এঠিকার লোক আমি ভালরে জানিছু, মানে তাকে নিয়ে বসাই দে কালি তা কথাবার্তা হল। মু আপন মানুষ কহিবা পাই চাই প্রত্যেককু, আমার পরিস্থিতি আগ কেমতি লা ভাই ভনী মানে, আমি সমস্তে জানিছু। মু করাপটিয়া লোক পাই মু ভালরে জানিছি আমার অবস্থা। আগ তো আমাকে পিঁধবা পাই ভাল লুগা মিশা নথিলা, জুতা মানে কেমতি লা, জুতা তুমি সে ডেরি রে পিঁধলু, সে জুতা মিশা কেমতি থিবার নাকি, সে লেডি রে ফাটি যাইথিবার আর পিন কন্টা মারি করি লুগা মিশা বেশি নথিবার। আমার লুগা কাহিঁরে সফা করুলু ছাড় রে নাকি, ডাবা নিয়ে যাবার ছাড় রে, এবে কে ছাড় রে সফা করছি? হ্যাঁ, নাই সে অবস্থায় আমার নাই, আমার পরিস্থিতি কেমতি লা। ইভেন খাইবা পাই থালি মিশা আমার ঘরে নথিলা, অধিকার তিন চারটা থালি থিবার ঘর ডকরা ডকরি সানসার পিলাম খাইলা পরে, এরে অর্থে আমার বিগ বিগ খা খাইলা পরে সে থালিকে ঝুলকাই করি আমি খাওথিলু। এবে আমার ঘরে থালি কিনা কেতে তিন দিন যাক ন মাতলে মিশা অছি, অছি না অছি, লুগাপটা মিশা কম অছি কি কেবে বসি করে গণ ভৌণী মানে কেতে পড়া অছি জানবো, খালি মকে নাই মকে নাই মকে নাই গণ তেবে জানা পড়বো কেতে পড়া সত না নাই। আগ তো বর্ষ যায় বর্ষ সে গোটে শাড়ি একা চুড়ি একা পিঁধুছিলু, পরব এলাকা চুড়ি চেঞ্জ হচ্ছিল, এবে যেমতি শাড়ি কু সেমতি চুড়ি সেমতি জুতা মিশা ভারি আইলা। সাবুন থিলা কি আমার ঘর মানকে, আমি তো বেশি ডেরি রে সাবুন, মু কাহিঁকি বাক্য কহিবা পূর্বরে কাহিঁকি কৌছি, সুসমাচার আসিলা পরে হি আমার পরিস্থিতি বদলিছি, বদলিছি প্রিয় মানে। মু অনেক জায়গাকে যায়, আউ এই বর্ষ কেবল আমার আদিবাসী মানক মধ্যরাকে মু যাউছি, হুয়েত প্রভু যীশুঙ্কর আসিবার সময় হয়ে গলানি, কারণ প্রত্যেক জাতি নিকটে সুসমাচার প্রচার হেলা পরে কা যীশুঙ্কর আগমন হো। মু কহিবা পাই চাহে প্রিয় ভাই বোন মানে, আমার ঘরে সাবুন মিশা ডেরি আসলা, আগে তো আমি সে টিল সাবুনের মিশা মুড় ধোলু গাধাউলু, আগে তো সে মাটির মুড় ধোলু তেতলি মুড় ধোলু, পরে কোণ হল এবে মাটির ধোচু শ্যাম্পু নাকি সাবুন মিশা লা কি বড় কষ্টের সাবুন আসলা, লাস্ট কু সে ক্ষুদ্রী সাবুন কু কেমতি করে দিলু, ক্ষুদ্রী সাবুন কু পাকনার ডসাই করে সেটা মিশা আমার ঘরে লা। ইভেন আমি ঘোড়াইবা পাই কম্বল মিশা নথিলা, ঘর মানকর উমাই থিলা আর বাহারে নিয়া লগাই করে কাঠ গন্ডি মানে নিয়া সেকুথিলু, কিন্তু এবে আমার ঘরে কম্বল এতকি অছি যে পাঙ্গর বাপাই লোক আখা নাই, মানে প্রভু আমকু কোন দেই নাহান্তি। কিন্তু মূল কথা কোন, প্রভু যীশু খ্রিস্ট খালি আমকু ঘর দুয়ার খাইবা পিবাকু পিন্ধবা ওড়বাকু দেবাক আসি নথিলে, সেইটা পেশে আসি নথিলে, সুসমাচার সেইটা নুহে, ভালো ঘরে বাঁধবাটা সুসমাচার নুহে, বলো লুগা পিঁধবার সুসমাচার নুহে, চাকরি করবার সুসমাচার নুহে, আমার পিলামানে জব পাইবার সুসমাচার নুহে, আমি গাড়ি কিনে সোনা কিনবার সুসমাচার নুহে, যীশুঙ্ক পাখলা এটা তো বদলিছে আমার,
निश्चित भाव में कहीपर ए परिस्थिति आम बदली किंतु ताठ बड़ विषय रही जीवन बदली हालेलुया हालेलुया प्रभु जीशु ख्रीष्ट जो जगत को आसी 2000 वर्ष पूर्वे मुझे कहती आम देश लोक ईश्वर किए जानी ना दुख से लगे इवन ख्रीस्टियान माने भलक जीशु को जानी ना आमर हिंदू धर्म भाई भोनी माने सेमाने प्रभु को जानी ना अन्य कोनसे धर्म लोक प्रभु को भलरे जानती ना एटा समस्या जीशु विषय लोक मान पूरा पूरी भूल धारणा अच्छी मुझे आज आपको जहाँ कह मोर मनगढ़ा कथा कह मुई कथा कह ए पुणी बेसी जाने बोली कह मोर कथा मुझे कहबी ना जोटा लेखाई से आपको कह कब लेखाई ना हजार हजार वर्ष पूर्वे गोटे शास्त्र आकार लेखाई से लिखाई जीशु किए प्रथम कथा जीशु होती सृष्टिकर्ता सृष्टिकर्ता आप देखिए एवरी पुस्तक तार प्रथम अध्याय बाइबल गोटे पुस्तक होची एवरी पुस्तक तार प्रथम अध्याय तार दुई पद एही शेष काल रे पुत्रों को द्वारा आंभ मानको कथा कहि अछंती ताहांको से समस्त विषयरो अधिकारी करी नियुक्त कले ताहांको द्वारा मध्य समस्त विश्व सृष्टि कले प्रिय भाई भोनी माने आमे जो पृथ्वी को देखु छु ए पृथ्वीर सृष्टिकर्ता होछंती प्रभु जीशु ख्रीष्ट एटा शास्त्र कहे एटा आम बनवाड़े ना हजार हजार वर्ष पूर्वे लिखा है पुस्तक लिखा हो पूरा पृथ्वी आम जहाँ देखु ए विश्व को देखु ए विश्वर सृष्टिकर्ता किए ए विश्वर सृष्टिकर्ता प्रभु जीशु ख्रीष्ट अटंती जीशु द्वारा सृष्टि आप जो देखिए जहन तार एक पर्व तीन पद जहन प्रथम ताहांको द्वारा समस्त सृष्ट होई अछि सेथि मध्यरो गोटे सुधा ताहांको बिना सृष्ट होई नै कोन प्रिय भाई बणी माने आपण जहां भी सृष्टि देखु चंती पवन को देखिए कि पवन अछि कि नै यदि ईश्वर को देखिए नहीं पवन को मिसा देखिए कौन करिए अनुभव करिए करेन्ट को देखिए कि करेन्ट दुश्मन लगले आका जाना पड़ब करेन्ट पुणी अच्छी ताकू नहीं तार नहीं गेंजी देख तेज जाना पड़ब करेन्ट वार नहीं जाकी देले बोले मोर प्रिय मान कहीं कहूँ ये कथ आपको आम जानवा दरकार प्रथम कथा आपड़ ये जाणी रखत जीशु किए जीशु हूँ सृष्टिकर्ता से ही सृष्टिकर्ता अटंती सब धर्म पर अलग अलग महापुरुष सृष्टि करना आमर पर अलग पृथ्वी तुमर पर अलग पृथ्वी आमर पर अलग चंद्र तुमर पर अलग चंद्र आमर पर अमक से ढंक शंक ही ना जड़े सृष्टि कर प्रभु जीशु ख्रीष्ट एटा आम ख्रीस्टियान मान शिक्षा नुहे एटा शास्त्र शिक्षा आम ख्रीस्टियान मान तो कौन भी कहीदेबू लेखा नाला कथा जमी विभिन्न धर्म लोक कौन लेखा नाला कथा आम से कथा कहूनु जहाँ लेखाई कौन प्रभु जीशु ख्रीष्ट होती सृष्टिकर्ता से सब सृष्टि करमर देश कौन बोली कहते ना विश्व ब्रह्मांड ब्रह्मांड कौट भारी आसला ए ब्रह्मांड कौट आसला विश्व तो ठीक अच्छी ए ब्रह्मांड कौट आसला जो मैंने ब्रह्मा को आनी से भी ब्रह्मांड को आनी ब्रह्मांड मान कौन ब्रह्मा अंड ताकू ब्रह्मांड बोली प्रभु कौन सृष्टि कले विश्व ब्रह्मांड नुह एटा ब्रह्मा अंड नुह लोक जाणी ना आम को कौन भकुआ बनाले आत को कौन बोल कह सीताफल कौटा सीताफल सीताफल कौटा सीताफल किए आने जो मैंने सीता को आने सीताफल आखिबे ए मेघधनु को कौन बोली कहते इंद्रधनु ए इंद्र कौट आसले जन इंद्र को आने से इंद्रधनु आनी प्रिय भाई मन माने इंद्रधनु नुह जो स्कूल पढ़ी थे जानते हैं मेघधनु बोली कहा जाए इंग्राजी में रेनबो बोली कहा जाए मेघधनु तो प्रभु जीशु ख्रीष्ट से विश्व को सृष्टि कर लोक जानवा दरकार आम देश लोक मैंने सृष्टिकर्ता पूजा नक सुस्त वस्तु को पूजा कर
মানে সাধারণ জ্ঞান মধ্যে রহবা দরকার মু কাহার বিরুদ্ধে কৌ না মাপুর কেবে ট্রাক্টরে বসি করে যাবে ডালা গাড়ি বসি করে যাবে প্রিয় ভাই ভী মানে ঈশ্বর কেবে ট্রাক্টরে বসিকি যাতে কি এবে মু দেখুলি জয়পুরের ডক্টর মানে ইঞ্জিনিয়ার মানে লেকচরার মানে ধনী লোক মানে গোটে ঠেলা গাড়ি মাপুরক ধরে ঠেলে ঠেলে নেউন এমন হিন্দি যাচ্ছেন মর প্রিয় মানে মু দেখলি মোর হৃদয় কান্দি গলা মু দেখলি এ মানে এটা তো বড় মেডিকাল ডাক্তার এটা এটা তো সেখানে কাম করবার লোক এটা তো সে ইঞ্জিনিয়ার এটা তো সে লোক এ মানে মাপুর ঠেলা গাড়ি যাবে মনিষ যদি চালি পারুছে মনিষ যদি যাবি তো মু কাহার বচসা করু না ধর্ম বিরোধী কথা কৌ না বিবেচনার কথা কৌছি আমি জাঁয়া দরকার জাঁ না লোক দুঃখ সেটা প্রিয় ভাই ভী মানে আমি যাহা প্রভু বলে মানবা দরকার তাকে ভালরে জাঁয়া দরকার তাপরে তাকে মানবার আছে আপনার যীশু মানন্তু কি কাহক মানন্তু প্রথমে জাণন্তু সে কে তাপরে মানন্তু সে যদি প্রভু হলে মানন্তু নহলে মানবা দরকার তাহলে আর কে প্রভু হলে তাকে চেষ্টা করবা আর কে প্রভু থাকবে কাহি তাকে আমি জাঁয়া চেষ্টা করবা আছে প্রিয় ভাই ভী মানে মু আপনার কহবা চাহে প্রভু যীশু খ্রিস্ট হচ্ছেন সৃষ্টিকর্তা এটা জাঁ রাখা দরকার তাহাঙ্ ছড়া কে সৃষ্টি করে না কে সৃষ্টি করে না তাপর দ্বিতীয় বিষয় সে প্রভু যীশু খ্রিস্ট কেবল সৃষ্টিকর্তা নুহতি সে মানব জাতির ত্রাণকর্তা মধ্যে অটান্তি সে মানব জাতির ত্রাণকর্তা অটান্তি তাঁর জন্ম সময় দূত গোটে কথা কৌন তাকে কি নাম দেব বলে মাথিউ তার এক পর্ব একুশ পদ হ্যাঁ সে পুত্র প্রসব করিবে আও তুমবে তাহাঙ্ক নাম যিশু দেব আও তুমবে তাহাঙ্ক নাম যিশু দেব হ্যাঁ কারণ সে আপনা লোককু কারণ সে আপনা লোককু সেমানকর সমস্ত পাপ সেমানকর সমস্ত পাপরু পরিত্রাণ করিবে কোন করিবে মনুষ্যর পাপর পরিত্রাণ কে করিবে তার ত্রাণকর্তা করিবে আমি কোন ভাবুছু নাই মোর পাপর পরিত্রাণ পাই মতে কিছু করবা পাই পড়ব প্রিয় ভাই ভী মানে যদি মনুষ্য যদি ত্যাগ তপস্যা দান ধর্ম পুণ্য করে যদি সে পরিত্রাণ পাই যাই থাকা যীশুঙ্কর আসবার কোন আবশ্যক আছে যদি মোর চেষ্টার মুক্তি পাই যাবি মু দান ধর্ম দিই মু ত্যাগ তপস্যা করি মু সাধনা করি হ্যাঁ মু ঘর দ্বার ছাড়ি জঙ্গলরে যাই যদি মু মুক্তি পাই যাবি হলে যীশুঙ্কর আসবার কোন দরকার আছে কারণ মনুষ্যর ত্যাগ তপস্যা দান ধর্ম দ্বারা পরিত্রাণ মিলব না পড়বে কি এফিসিয় তার দুই পর্ব আট আউ ন পদ এফিসিয় দুই আট আউ ন কারণ অনুগ্রহরে বিশ্বাস দ্বারা কারণ অনুগ্রহরে বিশ্বাস দ্বারা তুমে মানে পরিত্রাণ পাইছ পরিত্রাণ কেমন মিলছ অনুগ্রহ গোটে অছি যে অনুগ্রহ তুমি বিশ্বাস করছ আর তুমি পরিত্রাণ পাইছ হ্যাঁ তাহা তুম্ভ মানক নিজ ঠারু হই নাই তুমানকর নিজ ঠারু হই নাই তাহা ঈশ্বরক দান তা ঈশ্বরক দান হ্যাঁ ক্রিয়াকর্মরু নুহে ক্রিয়াকর্মরু নুহে যেপরি কেহি দর্প ন করে মু মুক্তি পাইবা পাই এতকি ডাবু খরচ কলি এবে যাইতিলি ময়ূরভঞ্জরে আমার আদিবাসী লোকমান সেটি অছন্তি হো লোকমানে সাঁতাড়ি মানে অছন্তি সেখানে কলে আজ্ঞা যীশুকু জানবা পূর্বর আজ্ঞা আমার ঘরে গাই গরু ছেলি মেন্ডা কুকুড়া বলবাটা থিবার একা নাই কিছু অসুবিধা হলে না তোমার ঘর অসুবিধা অছি কুকুড়া পূজ কুকুড়া খতম খালি কুকুড়া গুড়া অছি কুকুড়া নাই ছেলি সাল থিলা ছেলি নাই সবু তো পূজা বিধিরে খতম আরে তোমার জমির অসুবিধা অছি ছেলি পূজ ঘরে অশান্তি অছি কুকুড়া পূজ তারপরে এটা পূজ বকড়া পূজ সবু পুজি পুজি খতম আজ্ঞা এবার যীশুঙ্কু জাঁড়লা পরে একা আমার ঘরে কুকুড়া ছেলি মনে অছি কাহিঁকি কেউ কিছু বলিদানর আবশ্যক নাই যীশু আমার পাই বলিদান হয়ে সারিছেন প্রিয় ভাই ভনী মানে এই আমি জাঁড়িবা দরকার আর কিছু বলিদান দরকার এবে দেখুন আমি খ্রিস্টিয়ান মানে যীশুঙ্কু গ্রহণ কলাপরে ভাল কাহিঁকি পড়লু আমি কে পয়সা দিই নাই আমি পয়সা দিয়ে খ্রিস্টিয়ান কে করি না লোভ দেখাই নাই কোণ হল অসল কথা বসি চিন্তা কল মুদিনে বসি ভাবুলি কেমতি লোক মানে সেই তো পরিশ্রম করছেন সেই বেড়া খুড়া যাচ্ছেন সে কুলি করছেন সে কুলি মজুরি করছেন কে ঘর কাম করুছি কি না কে ঘর কাম করুছি কে কুলি কাম করুছি সে বেড়ার কাম করুছি কে রাস্তা কাম করুছি কেমতি ভাল পড়লে বলে দিনে বসে ভাবুলি মু ভাবলা গোটে কথা জানলি আগ কোণ লা বার মাসে তেরোটা পূজা লা বার মাসে তের পূজা কেমতি হবার এ লোক কষ্ট পড়ি মাস যাক ডাবু খটাই খটিকি আনলা বেলকু টিকি জমাইলা বেলকু গোটে পূজা সে পূজার সে ডাবু খতম তারপর আরি মাস যাক কমে আনব ডাবু দুইটা নুনায় আনলা বেলকু আরি গোটে পূজা আরি খতম বার মাসে বারটা পূজা তারপরে বলক ডাবু তের পূজারে খতম তো যু ভিকারীকে সে
ବିକାର ସେ ଆମର ଆଦିବାସୀ ଲୋକ କେବେ ଭଲ ପଢ଼ୁନଥିଲେ। ଯେଉଁଦିନରୁ ଯୀଶୁଙ୍କୁ ଗ୍ରହଣ କଲୁ ଏଇଟା ସରିଗଲା, ଆମର ଏ ପୂଜାବିଧି ସରିଗଲା, ଏ ପର୍ବପର୍ବାଣି ମଧ୍ୟ। ଗୋଟେ ପୂଜା ଗୋଟେ ଖାଇବାଟା ହେଲେ କରତେ ଫଗୁ ଘେନ ବିଚ, ହଁ ତାପରେ କ'ଣ କିଣିବ ସେ ଦୀପାବଳିରେ ସେଟା ଘେନିବ ପଢ଼ାଇବ ଡାବୁ ପଢ଼ାଇବ। ଆମଟେ ପଢ଼ାପଢ଼ି ନାହିଁ, କୁକୁଡ଼ା ପଢ଼ାଇବୁ ନାଇଁ କି ପଢ଼ାଇବୁ, କୁକୁଡ଼ା ପଢ଼ାଇବୁ ରାନ୍ଧି କରି। ଆମର ପଢ଼ାଇବାଟା କୁକୁଡ଼ା ପଢ଼ାଇବାଟା ସତ ନା ନାହିଁ, ଆମର ଡାବୁ ପଢ଼ାଇବାଟା ନାହିଁ। କାହିଁକି ତାଙ୍କର କ'ଣ ଯାଉଛି, ତାଙ୍କର କିଛି ଯାଉନାହିଁ ପ୍ରିୟମାନେ, କାରଣ ସେମାନେ ଲୋକମାନଙ୍କୁ ଦରିଦ୍ର କରିବା ପାଇଁ ଚାହାନ୍ତି। ଟିକେ ଭାବି ଦେଖନ୍ତୁ, ଏବେ ଆଜି ଆସିଲା ବେଳେ ଆମେ ବାଟରେ ଦେଖିଲୁ ଗୋଟେ ଗାଡ଼ି ଗୋଟେ ପାଲଟି ହେଇଛି, ବଡ଼ ଗାଡ଼ିଟା ଏସି ଗାଡ଼ିଟା ପୁରା ପାଲଟି ହେଇଛି, ସେ ଗାଡ଼ିକୁ ଭାଙ୍ଗିକରି ଲୋକମାନଙ୍କ ଭିତରୁ ବାହାର କରିଛି। ଆମର ଲୋକମାନେ ଭାବୁଛନ୍ତି କି ସାର୍ ନାଇଁ ଗାଡ଼ିରେ ଲେମ୍ବୁ ମର୍ଚି ବାନ୍ଧିଦେଲେ ବୋଲେ କୌର କିସ୍ ଯାଉଛି, କହିବା ଲୋକ ଡାବୁ ଯାଉନାହିଁ ଯାଉଛି କି, ସେ ତାର କିଛି ଡାବୁ ନାହିଁ। ସେ କ'ଣ କହୁଛି ନାଇଁ ଗାଡ଼ିରେ ତୁମେ ଲେମ୍ବୁ ମର୍ଚି ବାନ୍ଧ, ଲେମ୍ବୁ ମର୍ଚି ବାନ୍ଧିଲେ କି ସବୁ ଲେମ୍ବୁ ମର୍ଚି ଗାଡ଼ିରେ ବାନ୍ଧିବା କହୁଛି କି ପକାଳ ବାଟେ ଚକଟି ଖାଇବା କହୁଛି ଭାଇମାନେ। ଆମେ ଏବେ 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 ବୁଝିପାରୁଛୁ ଆମର ଭିତରେ ବି କେତେଟା ଲେମ୍ବୁ ମର୍ଚି ବାନ୍ଧି ବନ୍ଥିବେ ବୁଝିଲା କି ନାହିଁ। କହିବାର ଉଦ୍ଦେଶ୍ୟ କ'ଣ, ଲେମ୍ବୁ ମର୍ଚି ବାନ୍ଧିଲେ ଗାଡ଼ି ରୋକିବା ହେବ ନାହିଁ, ମଦ ନୁହେଁ, ସେ ଗାଡ଼ି ବାଲା ପରେ ମଦ ବି ଚଲାଉଥିଲା। ମାନେ ଗାଡ଼ିରେ 50-60 ଲୋକ ନେବ, ମଦ ବି ଗାଡ଼ି ଚଲାଇବ, ସେ ଦୁନିଆ ପୂଜା କଲେ କିଛିଟା ହେବ। ଗୋଟେ ହାତେ ଫୋନ୍, ଗୋଟେ ହାତେ ଗାଡ଼ି, ଗୋଟେ ଟେଣ୍ଡି ଦେଇଥିବ, ଗାଡ଼ିକୁ ଖାଲଟେ ଦବଡ଼ାଇ ନେବ, ତମେ କିଛିଟା ବାନ୍ଧି ହୁଅ। ଗାଡ଼ିରେ ଲେମ୍ବୁ ମର୍ଚି ନାହିଁ, ଟୋଟରାରେ ବାନ୍ଧି ହେଲେ ମିଶା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଲେମ୍ବୁ ମର୍ଚି ବାନ୍ଧିଦେଲେ ବୋଲେ ଗାଡ଼ି ସୁରକ୍ଷା ହେଉଛି ବୋଲେ ଆମ ସୁରକ୍ଷା ପାଇଁ କ'ଣ କରିବା କଥା ଭଉଣୀ ମାନେ, ଲେମ୍ବୁ ମର୍ଚିର ହାର ବନେଇକରି ପିନ୍ଧିଦେବ ଆରାମରେ, କିଛି ପାଇଁ ବାନ୍ଧୁଛୁ ନାହିଁ ସୁରକ୍ଷା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ କ'ଣ ସୁରକ୍ଷା ଦେବ, ଆମେ ତ ଜାଣିନଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା ଅଟନ୍ତି। ଆପଣ ଯଦି ପଢ଼ିବେ ଲୁକ ତାର 2:10-11 ପଦ, ମୁଁ ଯାହା ବି କହୁଛି ବାଇବଲରେ ଲେଖା ଅଛି। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଭୟ କର ନାହିଁ, ଦେଖ ଦେଖ ମୁଁ ସମସ୍ତ ଲୋକଙ୍କର, ସମସ୍ତ ଲୋକ କେତେ ଲୋକ, ଖାଲି ଖ୍ରୀଷ୍ଟିଆନ ଲୋକ ନାହିଁ, ଆଦିବାସୀ ଲୋକ, ହରିଜନ ଲୋକ, ଓଡ଼ିଆ ଲୋକ, ଗଦୱା ଲୋକ, ପର୍ଜା ଲୋକ, ତେଲୁଗୁ ଲୋକ, ଭାରତ ଲୋକ, ଆମେରିକା ଲୋକ, ଆନ୍ଧ୍ରା ଲୋକ, ଓଡ଼ିଶାର ଲୋକ, ସମସ୍ତ ଲୋକ ପାଇଁ କ'ଣ ଲେଖା ହଉଛି, ଅତ୍ୟନ୍ତ ଆନନ୍ଦଜନକ। ମୋର ପ୍ରିୟ ମାନେ, ସମସ୍ତଙ୍କ ପାଇଁ ଆନନ୍ଦଜନକ ସୁସମାଚାର, ସୁସମାଚାର, ଏଇଟା କ'ଣ ସୁସମାଚାର ମହୋତ୍ସବ, କାହାର ପାଇଁ, ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ଭାଗରା ଗାଁ ପାଇଁ ମଧ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୁଁ ବାଗରା ବୋଲି ପ୍ରଥମେ ଶୁଣିଲାରୁ ଭାବିଲି କ'ଣଟା, ଆମର ବାଗରାଗୁଡ଼ା ବୋଲି ଭାବୁଥିଲି। ଆମର ଗୋଟେ ବାଗରାଗୁଡ଼ା ଅଛି ମସ୍ତିପୁଡ଼ି ପାଖରେ, ହେଲା ମସ୍ତିପୁଡ଼ି ପାଖରେ, ସେଠି ଆମର ଜେଜେବାପାର କବର ଗୋଟେ ଅଛି। ତ ମୁଁ ଭାବିଲି ଯାହୁ ବାଗରା ବୋଲାରୁ ସେ ବାଗରାଗୁଡ଼ା କାହିଁ ବୋଲି ପ୍ରଥମରେ ମୁଁ ଭାବୁଥିଲି, ପରେ ଦେଖିଲା ବେଳକୁ ଏଟା ଅଲଗା ବାଗରା, ଏଇଟା ବାଗରା ସେ ବାଗରାଗୁଡ଼ା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ବାଗରାର ଲୋକ ମଧ୍ୟ ପ୍ରଭୁଙ୍କୁ ଜାଣିବାର ଅଛି, ଜାଣୁଛନ୍ତି, ଧୀରେ ଧୀରେ ଜାଣିବେ, ଲୋକ ଭୟ ନାହିଁ, ମୋର ମୁକ୍ତି ପାଇଁ ମୁଁ ଚିନ୍ତା କରିବା ଅଛି। ଆମର ଗାଁର ପରିସ୍ଥିତି ଏମିତି, ଗାଁରେ ମଦୁଆ ମିଶା ରହିପାରିବ, ଜୁଆରୀ, ଚୋର, ଡାକୁ, ସ୍ମଗ୍ଲର, ମାଇଜି ମାରୁ, କୁକୁଡ଼ା ଗାଲି, ଏସବୁ ଗାଁରେ ରହିପାରିବେ, ମାତ୍ର ଯୀଶୁ ମହାପ୍ରଭୁଙ୍କୁ ଗ୍ରହଣ କଲେ କ'ଣ କରୁଛନ୍ତି ନା, ଜାତି ପାଲାଇଲା। ଆଗେ କି ଜାତି ଥିଲା ମଦୁଆ, ଏ ତ ମଦ ପି ତ ଥମନା ଗନ୍ଧ, ମୁଣ୍ଡ ଗନ୍ଧ, ଏନେ ଢୁଲ ତେନେ ଢୁଲ, ଜଣେ ଲୋକ କହୁଥିଲା ଆଜ୍ଞା ମଦୁଆ ହେଲେ ସବୁଠୁ ବେଶୀ ଲାଭ, ଆଜ୍ଞା ଦୁଇଟା ବଡ଼ ଲାଭ ବନିଲା, କି ଲାଭ ଆଜ୍ଞା, ସେମାନଙ୍କ ଦାନ୍ତ କେବେ ଝଡ଼ବ ନାହିଁ, ଏଇଟା ଦାନ୍ତ ଝଡ଼ିବା ପୂର୍ବରୁ ସେମାନେ ଝଡ଼ି ଯାଇଥିବେ, ଆଉ ସେମାନଙ୍କ ବାଲ କେବେ ପାଚିବ ନାହିଁ ଆଜ୍ଞା, କାରଣ ବାଲ ପାଚିବା ଯାଇଥିଲେ ତ ସଫା। ଆହୁରି ଗୋଟେ ଲାଭ ଆଜ୍ଞା, ସେଟା କୋଉଠି ମିଶା ଶୋଇପାରିବେ ବୋଲି, ଭଲ ଲୋକ କ'ଣ, ଟିକେ ବିଛଣା ଦରକାର, ତକିଆ ଦରକାର, ଗୁଡ଼ାଇବାକୁ ଦରକାର, ରୁମ୍ ଝାଡ଼ୁ କର, ସତ ନା ନାହିଁ। ଆମର ଘରକୁ ସକାଳେ ଝାଡ଼ୁ କରୁଥିବେ ଭଉଣୀମାନେ, ସନ୍ଧ୍ୟା ଝାଡ଼ୁ କରୁଥିବେ, ହେଲେ ଶୋଇଲା ବୋଲି ମିଶା ଅଚାଇବା ଆଗରୁ ଝାଡ଼ୁ କର, ଅଲପ ଅଲପ, କାହିଁକି ପିଇବା ଲୋକ ଝାଡ଼ୁ ଝୁଡ଼ା ନାହିଁନି କୁହନ୍ତି ମିଶା। ଏବେ ଆଇଲା ଦେଖିଲୁ ଗୋଟେ ବାଟ ଗୋଟେ ପିଲା ନାଲ ପାଖ ଢୁଲି ଦେଇଛି, ଗନ୍ଥମ ନା କେଉଁଠି ଢୁଲିବ, ଗନ୍ଥ ପାଖ ଢୁଲିଥିବ ଯାଇକରି ଭେଣ୍ଡିଆ ପିଲା। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ଲାଗୁଛି ଆମର ଯୁବା ପୁଅ ପୁଅମାନେ ମଦ ପିଇ ମରିଯାଉଛନ୍ତି, ପରିଶ୍ରମ କରୁଛନ୍ତି,
प्रभा जी आम अनुग्रह करतु आम लोक भी सत्य परमेश्वर को जानवर अच्छी मुक्ति कौटी अच्छी जीशुंठार अच्छी क्रियाकर्म मुक्ति मिले ना मुक्ति केवल जीशु ही दे पारती प्रिय भाई भाई मैंने प्रभु नाम स्तुति हो परेश पदार्थ पढ़ु समस्त निम्ते अत्यंत आनंदजनक सुसमाचार तुमको जनाऊँ हाँ कारण आज आज दाऊद नगर तुम्भ मानते त्राणकर्ता क्या जन्म तुम्भ मानी ख्रीस्टियन मान त्राणकर्ता नुहत से तुम्भ मानी समस्त लुक लिखुं लुक जन विजात लोक से जीवती लोक नुहत से कौन तुम्भ मानते समस्त त्राणकर्ता जन्म ग्रहण कर ख्रीष्ट प्रभु भाई भोनी माने आज संध्यारे मु ख्रिस्टियन धर्म प्रचार करूना सुसमाचार प्रचार करुसमाचार समस्त मुक्ति समस्त दरकार उद्धार समस्त दरकार पाप क्षमा समस्त दरकार प्रिय माने प्रभु जीशु ख्रीष्ट से ईश्वर अटंती कारण तर कार्य गुड़ाक जना पड़ब अधिकार क्या उपर थी प्रकृति अधिकार थिला प्रकृति पवन को चुप बोले चुप झड़ को चुप बोले किए करपन ही द्वितीय विषय अधिकार कर मंद आत्मा गुड़िकार तर कथा शुणिले मंद आत्मा द्वितीय अधिकार आ तृतीय अधिकार कौन थी रोग उपरे जेकोसी रोग आक्रांत से सुस्थ आ चतुर्थ विषय हूँ मृत्यु उपरे डी गुड़ाक कौच डिजास्टर डेथ डिजिज युड़ाक सब डी चार्टा डी से कौन तार कौन अधिकार थिला जे मृत्यु उपरे मृत्यु को मध्य से जीवन देछंती एई दिन मानकर आमे शुक्रवार दिन जीशुंकर मृत्यु को आमे स्मरण करुछु किंतु रोबार दिन पुनि पुनरुत्थान मते कहंतु आमर देश रे एते एते मापुर को मानुछंती गोटे मापुर कबर देखा तो कुटी अछि नहीं नहीं मापुर बोली कहछ जदि जन्म होइछंती कबर थिबो कि नै थिबो कबर नै बोले जन्म काबर थी कि जीशुंकर जन्म हेबार स्थान अच्छी मरवा जगह मिसा अच्छी से कबर मिसा खाली अच्छी कातानी कबर न था पचार आमर मापुर कौटी जन्म होते कौटी उठे बोल कबर कि दर है कबर अच्छी बोले उठी कौटी मान कातानी को कबर न था कितु मनुष्य को कबर था और प्रभु जीशु ख्रीष्ट मनुष्य भाव जगत को आसिले को अवतार नहीं आसी ना मनुष्य कहीं मनुष्य को पापर रक्षा करने मनुष्य पुत्र आसबार आउ से मुक्ति किए दे पारे केवल जीशु ही दे पारे जदि मार्क दस पर्व 45 पद पढ़े जापारे मार्क दस पर्व 45 पद मनुष्य पुत्र मुक्ति मूल्य देवाई मोर प्रिय भाई भोनी माने से जेकोनसी जातिर लोक हो धर्मर हो भाषार हो पृथ्वीर कौ जगार लोक हो मुक्ति पाइबापी मूल्य दरकार से मूल्य के देछंती से मूल्य प्रभु जीशु ख्रीष्ट देछंती आ से मूल्य रे आमे समस्त कौन हेचु उद्धार प्राप्त हो पारिछु प्रभु आज आपण मानक अनुग्रह करंतु या बुझीबापी जे प्रभु जीशु ख्रीष्ट आमपाई से मुक्तिर मूल्य देछंती पढ़िबे प्रथम करंतु 6 पर्व तर कुड़िये पद प्रथम करंथियो 6 पर्व कारण तुम्हे माने ठीक गोटे मिनट रंतु देखो तो समस्त बाइबल धरी बसछन कैमरा ठीक बुले बके देखे समस्त देखो मते खाल देखो समस्त देखो केमते ने थाउ छ खोला थाउ प्रिय भाई बहन माने पृथ्वी रे केवल गोठिए कम्युनिटी क्रिश्चियन कम्युनिटी से माने धर्मशास्त्र धरी कर अध्ययन करंती सेति पई सेमानकु बका बनाइबाट सहज नुहे मु बका के बना कह आज्ञा लेखा ही नहीं कहली मुझे करवा सीटा आज्ञा लेखा है कथा कह बोले केमती हम से सान ये सान पा बाबू तु कौ क्लास पढ़ु बापा 6th क्लास वेरी गुड बाबू तु क्लास कौ क्लास दुई क्लास पारे बा दुई क्लास पिला बैबल धरी बस सामान खोलुची भी से
बापा बाबू तू को क्लास अच्छे बापा सिक्स क्लास तुम्हें सिक्स क्लास बाबू ने सेवेन्थ क्लास देखो तू सानो सानो पिला मने सही भाई बोका बनाए बनाए लोक मैंने कौन कहते नाई आदिवासी हरिजन शिक्षित मूर्ख अपाठुआ लोक मान को भकुआ बनाई ख्रीस्टियान करोटी भकुआ एम को भकुआ बनाए जार हाथ में धर्मशास्त्र अच्छी भकुआ बनाए हेब ना मोर पी मैंने सब बड़ विषय पृथ्वीर सब अधिक शिक्षित लोक ख्रीस्टियान अधिक शिक्षित लोक ख्रीस्टियान आम बागरा सिना कम लोक अच्छा आर भारत सिना कम अच्छा कि पूरा पृथ्वी को मिसाइला बेलू ख्रीस्टियान का बेसी ख्रीस्टियान का बेसी कहीं शिक्षित लोक बेसी ताको भकुआ बनाए हेब ना एटा देख हे देमापुर से देमापुर बोली कही हेब ना आम तो देशिया लोक आगे केमती थी जहाँ को देख ली मापुरु भल आस कि मापुरु लोक मापुरु हई मापुरु भल अच्छी मापुरु हई जाऊँ मापुरु तु मापुरु मुई मिसा मापुरु से समयटा प्रिय भाई भी मैंने कौन करवा प्रभु को जान लु प्रभु को जान लु आम परिस्थिति बदली मु प्रभु को धन्यवाद देवाई चाहे आमको कई भकुआ बनाई ना आम जानलु आीशु को ग्रहण करते ख्रीस्टियान लोक पछगुंचा हुए ना कार कथार पड़े ना आँबी जहाँ कह बहुत खुशी अच्छे अच्छी जे लाइटिंग भी अच्छी आपण मैं समस्ते खोलिक बस बाइबल खोलिक बस आम बाइबल रो ध्यान कर सुसमाचार अच्छी एवं सुसमाचार अच्छी एवं सुजोग अच्छी आज भी सुजोग अच्छे समस्त सुजोग अच्छी सुसमाचार कारण प्रभु जीशु ख्रीट पढ़ा से पद टे कारण तुम्भे माने हां कोटा कोड लिखाई छे प्रथम करंती 6 पर्व 20 पद हां कारण तुम्भे माने कारण तुम्हे माने विशेष मूल्य रे खिणा जाय छ कोन छ प्रिय माने तुम्हे खिणा जाय छ तुम्हे विशेष मूल्य रे खिणा जाय छ हां एडु तुम्भ मानक शरीर रे हां ईश्वर को गौरव प्रकाश करो आमे कोन छ प्रिय माने खिणा जाय छ के खिणला एटा मुक्ति रो मूल्य दे करी जीशु हमको खिणी छंती हमको खिणी छंती पापरे थिलु आमे शैतान कहला नाई ए मोर चाकर ए मद पीब ए व्यभिचार करब ए चोरी करब ए दुनिया पाप काम करब जीशु कहले मुझे मुक्त करती केते दे मुक्त करबु मोर जीवन देकर मुक्त करी हालेलुया प्रभु जीशु आमको जीवन देकर बचाई से जीवन देलरु आम जीवन पाई रक्त मुक्ति अच्छी रक्त रक्त कार सब शास्त्र कहे रक्त बिना पाप मोचन हुए ना से रक्त बुहाइवाप जीशु आसी आई रक्त मुक्ति पाइ प्रिय भाई भाई मैंने आमर मत दादी बुढ़ा मैंने प्रभु को जान नोर जेजे बापार बापार ना छुचाए कौन थिला खीना छुचाए मैं कमी ना भाभी देख छुचाए बोलो लास्ट को कहीं छुचाए छुचाए घर लक्ष्मीपुर से घर पलैला छुचाए तापर आसिले पिंडापदर सीटी भी रही से छुचाए सब पलैला तापर बागरागुड़ा आसले जमीबाड़ी कले घर दर कले से छुचाए ना तो छुचाए किंतु पुओ माने ना दिहला जीशुदास प्रभुदास ख्रीष्टदास मत दास दरकार ना मुई तो दास मोर प्रिय भाई भाई कहवाई चाहे आम सेमती कि प्रभु को जानला कमी मन पड़ गल छुचाई बोलवा स्वामी मोर मन आसवा कथा ना मुझ पढ़ी मुझे आम सेमती लोक थी कि प्रभु को एवं जान ला छुचाए ना नहीं छुचाए ना प्रिय भाई भाई मैंने कहवाई चाहे प्रभु को जान ला मोर जेजे बापा मान परिस्थित बदलला तांकर पिला मान को परिस्थिति बदलला से माने देश विदेश को गले बड़ बड़ काम कले आउ प्रभु से माने अछंती मोर जेजे बापा गाँ एवं के जानी ना मात्र तांकर नाती को कहवा पाए जाए एंती कुल दाई बोला ना सब जानवे बस रे गले भी जानवे को जलखिया दुकान गले भी मजे जाए जलखिया दुकान रे से जलखिया दुकान भाई जलखिया देव से देव खिस्टा मत भल कर देखला आज्ञा आपण वाक्य दिखती ना हाँ निरंजन तुरुक ना हाँ मुझुच आज्ञा से ख्रीस्टियान ना से कहते मुझुच आज्ञा आ गए बाइबल भी एवं किणिकी मु
ପଢ଼ୁଛି ଆଜ୍ଞା, ଆପଣଙ୍କ ବାକ୍ୟ ଭଲ ଲାଗୁଛି ଆଜ୍ଞା, ମୋର ଜୀବନ ବଦଳୁଛି, ମୁଁ ପ୍ରାର୍ଥନା କିଏ ଚିହ୍ନି ନାହିଁ, କେଉଁଠି ଗଲେ ବି, କେଉଁ ହୋଟେଲ୍ରେ ଗଲେ ବି ସେ ସପ୍ଲର୍ ବି ଚିହ୍ନିଥିବ। ଗୋଟେ ଦିନ ମୁଁ ଯାଇଥିଲି ଗୋଟେ ହୋଟେଲ୍ରେ ସକାଳ ସକାଳ ଜଳଖିଆ କିଣିବା ପାଇଁ, ଗୋଟେ ପୁଅଟା, କାରଣ ଖ୍ରୀଷ୍ଟିଆନ ମାନେ ପରିଶ୍ରମୀ, ଚୋରି କରନ୍ତି ନାହିଁ, ସେମାନେ ପରିଶ୍ରମ କରି ଖାଆନ୍ତି। ଗୋଟେ ପୁଅଟା, ଆମର ସୁନାବେଡ଼ାର ପୁଅଟା, ସେ ଜୟପୁରରେ ପ୍ଲେଟ୍ ସଫା କରିବାକୁ ଯାଉଛି। ହୋଟେଲ୍ କେତେବେଳେ ଆରମ୍ଭ ହେବ? ସକାଳ 6:00-7:00 ହୋଟେଲ୍ ଆରମ୍ଭ ହେବ। ସେ କହିଲେ ଆଜ୍ଞା, ସକାଳ 4:00 ବେଳେ ମୁଁ ଆସୁଛି ଏଠି, ଆହୁରି ମୁଁ ପ୍ଲେଟ୍ ସଫା କରୁଛି, ଆଉ ମୁଁ ଏଠି କାମ କରୁଛି। ମୋର ଶବ୍ଦ ଶୁଣି ସେ ଭିତରୁ ବାହାରି ଆସିଲା, ଆଜି କହୁଛି ଆଜ୍ଞା ପ୍ରେସ୍ ଥିଲା। ସେ କହୁଛି ଏଟା ମୋର ସାର। ଆଜ୍ଞା କ'ଣ ନେବେ ଆଜ୍ଞା? ମୁଁ କହିଲି ନାଇଁ, ମୁଁ ଦୋସା ନେବି, ଇଡ଼ଲି ନେବି। ଆଜ୍ଞା ମୁଁ ପଇସା ଦେବି ଆଜ୍ଞା। ମୁଁ କହିଲି ଦେବ, ସେ ଭୁଲ କାମଟି କଲାନି, ସେଇ କାମ କରନି, କାରଣ ସେ ମୋତେ, ମୁଁ ଯେଉଁ ଜଳଖିଆ ନେବି, ଦୋସା ନେବି, ସେଦିନ ଟିକେ ବେଶୀ ନେବାର ଥିଲା, ତା'ର ଗୋଟେ ଦିନର ମଜୁରୀ ହେଇଯିବ ସେଇଟା। ମୁଁ କହିଲି ତୁ କହିଲୁ ସେତିକି ଯଥେଷ୍ଟ। ସବୁ ଜାଗାରେ ବସ୍ରେ ଗଲାବେଳେ ବି ସାର୍ ଅନ୍ଧାରଟି ବସିଥିବି, କଥା ଫୋନ୍ରେ କଥା ହେଲେ ଟିକେ ଦେଖିବ ଆଜ୍ଞା ଆପଣ ତ ଛୁଚାଇ ନାହିଁ ଏବେ ଆରି, କାରଣ ପ୍ରଭୁଙ୍କୁ ଯେଉଁମାନେ ଜାଣିବେ ସେମାନେ ଛୁଚାଇ ଆହୁରି ରହିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, କାରଣ ସେ ଆମକୁ ମୁକ୍ତ କରିଛନ୍ତି, ସେ ମୁକ୍ତିଦାତା ଅଟନ୍ତି, ସେ ଆମର ସୃଷ୍ଟିକର୍ତ୍ତା, ସେ ଆମର ତ୍ରାଣକର୍ତ୍ତା ମଧ୍ୟ ଅଟନ୍ତି। ସେ କେବଳ ଆମର ନୁହନ୍ତି, ପ୍ରତ୍ୟେକଙ୍କର ପାଇଁ ସେ ତ୍ରାଣକର୍ତ୍ତା। ଯଦି ଆପଣ ପଢ଼ିବେ ତିତସ୍ ତାର 2:11, ତିତସ୍ 2:11, କାରଣ ସମସ୍ତ ମାନବର ପରିତ୍ରାଣ, କାରଣ ସମସ୍ତ ମାନବର ପରିତ୍ରାଣ, କେବଳ ଆମର ପରିତ୍ରାଣ ନାହିଁ, ସମସ୍ତ ମାନବର ପରିତ୍ରାଣ, ହଁ, ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ହଁ, ଆଉ ଥରେ ଭଲ ପୁରା ପଢ଼ନ୍ତୁ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ, ହଁ, ସେ ନିମନ୍ତେ ଛାଡ଼ି ଦେଇଥିଲ, ହଁ, କାରଣ ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ସମସ୍ତ ମାନବ ଜାତି, ଏବେ ଲୋକ ଭାବୁଛନ୍ତି ପରିତ୍ରାଣ କେମିତି ମିଳିବ, ଲୋକ ଚାଲି ଚାଲି ଯାଉଥିଲେ, ଆଉ ବିଶେଷ କରି ଆମର ଆଦିବାସୀ ଲୋକ ତ ସରଳ ଲୋକ, ସରଳ ବୋଲେ ମାନେ ଖାଣ୍ଟି ସରଳ, ମାନେ ଏମିତି ସାଟାଫାଟା ସରଳ ମଧ୍ୟ ନାହିଁ। ମୋର ବାପା ତ ଏତେ ସରଳ ଥିଲେ, ମୁଁ ତାଙ୍କର ପେଟରୁ ଭାରି କେତେ ଟିକେ ଚତୁର ହେଲି, ମୁଁ ଜାଣିନି ଦିନେ କ'ଣ ହେଲା, ନିଜକୁ କହିବାର ବେଚାଲା ବୋଲିକିରି, ଆହୁରି କିଏ ନ କହିଲେ କ'ଣ ହେଲା, ତ ଦିନେ କ'ଣ ହେଲା, ତାଙ୍କର ବାପା ହାଟକୁ ଯାଉଥିଲେ, ମୋର ଜେଜେବାପା, ଆରେ ବାବାଙ୍କୁ କହିଲେ ବାବୁ ତିନି ବସିଥା, ମୁଇଁ ଆସିବି ବୋଲେ ବସିଥା ବୋଲି ହାଟକୁ ପଳେଇଲେ, ସନ୍ଧ୍ୟା 4:00 ଅଧେ ବୋଲି ଆସୁଛନ୍ତି, ସେ ଏ ସକାଳରୁ ବସିଛନ୍ତି। ପରେ ତାଙ୍କ ବାପା ଆସି ପଚାରିଲେ, ବାବୁ କିସ ପାଇଁ ବସିଛୁ, ନାଇଁ ବାବା ତୁମେ ବସିଥ ବୋଲି କହିଲ ତ, ସେପାଇଁ ମୁଇଁ, ଆଜିକାଲି ପିଲାମାନେ ବସିଥିବେ, ଉଲ୍ଟା ବାପାକୁ ବସାଇବେ, ତୁଇ ବସିଥା। ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ମାନବ ଜାତିର ପରିତ୍ରାଣ ପାଇଁ, କେବଳ ଆମର ଏକା ନାହିଁ, ପ୍ରଭୁ ଯୀଶୁ ସମସ୍ତ ମାନବ ଜାତି ପାଇଁ। ଜନ 3:16 କ'ଣ ଲେଖାଯାଉଛି? କାରଣ ଈଶ୍ୱର ଈଶ୍ୱର ଜଗତକୁ, ଖାଲି ପଲେଷ୍ଟାଇନ୍ ଦେଶକୁ ନାହିଁ, ଖାଲି ଆମର ଗାଁକୁ ନାହିଁ, ଈଶ୍ୱର ସମୁଦାୟ ଜଗତକୁ ଏଡ଼େ ପ୍ରେମ କଲେ, କାରଣ କାରଣ ଈଶ୍ୱର ଜଗତକୁ, କାରଣ କାରଣ ଗୋଟେ କାରଣ ଅଛି, ସେ ପ୍ରେମର ଗୋଟେ କାରଣ ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଯେ ସେ ଆପଣ ଅଦିତ୍ୟ ପୁତ୍ରଙ୍କୁ ଦାନ କଲେ, କ'ଣ କଲେ, ସେ ପ୍ରେମରେ ଆପଣ ପୁତ୍ରଙ୍କୁ ଦେଲେ। କୃଷରେ କାହାକୁ ଦେଖୁଛୁ ଆମେ? ଈଶ୍ୱରଙ୍କ ପୁତ୍ରଙ୍କୁ ଦେଖୁଛୁ। ସେ ଦେଲେ, କାହିଁକି ଦେଲେ, ଏମାନେ ଯେତେ ଛୋଟ ପଟ ହେଲେ ମଧ୍ୟ ଉଦ୍ଧାର ପାଇପାରିବେ ନାହିଁ, ଏମାନେ ମୁକ୍ତି ପାଇପାରିବେ ନାହିଁ, ପରିତ୍ରାଣ ପାଇପାରିବେ। ସେଥିପାଇଁ କ'ଣ କଲେ, ଆମର କାକୁର୍ତ୍ତିକୁ ଦେଖିକରି, ଆମର ହୀନସ୍ଥା ଅବସ୍ଥାକୁ ଦେଖିକରି କ'ଣ କଲେ, ତାଙ୍କର ପୁତ୍ରଙ୍କୁ ପଠାଇଲେ। ଈଶ୍ୱର ଜଗତକୁ ପ୍ରେମ କଲେ, ଆଉ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ତାପରେ ଯେପରି ଯେ କେହି, ଖାଲି ଆମେ ଏକା ନାହିଁ, ଆଜି ଯେତେ ଲୋକ ବାକ୍ୟ ଶୁଣୁଛନ୍ତି ସମସ୍ତଙ୍କ ପାଇଁ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ପାଇବ, ଅନନ୍ତ ଜୀବନ, ଏ ଜୀବନ ତ ଅନ୍ତ ଜୀବନ, ଆଜି ନହେଲେ କାଲି, ଆଜି ଅଛି କାଲି ନାହିଁ, ଆଜି ଅଛି କାଲିକୁ, କାଲିର କଥା କହି ହେବ ନାହିଁ, କାଲିକୁ ଏମିତି କରିବି, କାଲିକୁ ସେମିତି, କାଲିକୁ କୁଟି, କାଲି ନାହିଁ କାହାକୁ। କିନ୍ତୁ ଯେଉଁ ଯୀଶୁକୁ ବିଶ୍ୱାସ କରିବେ,
ସେମାନଙ୍କ ପାଇଁ ଆସନ୍ତାକାଲି ମଧ୍ୟ ଅଛି, ଆଉ ସେ ଅନନ୍ତ ଜୀବନ ଅଛି। ଏ ଜୀବନ ତ ସରିଯିବ ଆଜି ନହେଲେ ଖାଲି। ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରିଛୁ? ଭଲ ଘରେ ଥିବା ପାଇଁ, ଚାକିରି ପାଇବା ପାଇଁ, ସୁସ୍ଥ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ବିଶ୍ୱାସ ଆମେ କରିନୁ। ଆମେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରିଛୁ? ଏଇ ଜୀବନ ସରିଗଲେ ମଧ୍ୟ, ଏଇ ଜଗତ ବିନଷ୍ଟ ହୋଇଗଲେ ମଧ୍ୟ ଆଉ ଗୋଟେ ଜଗତ ଅଛି ଯାହା କେବେ ନଷ୍ଟ ହେବ ନାହିଁ। ସେଇଠି ରହିବା ପାଇଁ ଆମେ କ'ଣ କରିଛୁ? ଯୀଶୁଙ୍କୁ ବିଶ୍ୱାସ କରିଛୁ। ଲୋକ ଏଇଟା ବୁଝିନାହାନ୍ତି। ଲୋକ ଭାବୁଛନ୍ତି ନାହିଁ, ଆମର ଧର୍ମ ଛାଡ଼ି ସେ ଧର୍ମକୁ ପଳାଇଲେ, କାହିଁକି ଧର୍ମ ପରିବର୍ତ୍ତନ କରାଉଛ? କିଏ ପରିବର୍ତ୍ତନ କରାଉଛି? ମିଛ କଥା କହୁଛନ୍ତି। ହେଟି 35 ବର୍ଷ ହେଲା ପ୍ରଚାର କରୁଛି, ଗୋଟେ ଥର ମିଶା ଧର୍ମ ପରିବର୍ତ୍ତନ କର ବୋଲି ମୁଁ କହିନାହିଁ। ଜାତି ପରିବର୍ତ୍ତନ କର ନା, ଦରକାର ନାହିଁ। ତମର ଧର୍ମ ତମକୁ ଥାଉ, ତମର ଜାତି ଥାଉ, ନା ଥାଉ, ନା କାହିଁକି ଚେଞ୍ଜ କରବାର? ଆମର ବାପା ମା ଆମକୁ କେତେ ସୁନ୍ଦର ନାଁ ଦେଇଛେ। ଡମରୁ କିଏ ଦେଲା? ବାପା ମା ଦେଲେ। ମଙ୍ଗଲୁ, ବୁଦ୍ରୁ, ସରୋଜ, ହେମନ୍ତ, ଝିଅମାନଙ୍କୁ ମଧ୍ୟ କେମିତିଟା? ଆଗେ ଗଦା ଗଦା ପିଲା ଥିଲ, କେମିତି ତ ବୋଲି ରବାରୁ ଷ୍ଟାର୍ଟ କରବାର, ରହିବାରୁ ନହେଲେ ରହିବାରି, ସମାରୁ ନହେଲେ ସମାରି, ନାଇଁ କି? ତାପରେ ମଙ୍ଗଲୁ ନହେଲେ ମଙ୍ଗଲି, ବୁଦ୍ରୁ ନହେଲେ ବୁଦ୍ରି, ଗୁରୁବାରୁ ଗୁରୁବାରୀ, ଶୁକ୍ରୁ ଶୁକ୍ରି, ମାନେ ପୁରା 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 ସପ୍ତାହକୁ ପୁରା ଗାଧା ଗଦା ପିଲା, ଗଦା ଗଦା ପିଲା ଥିଲେ। ଭାଇ କି ନାଁ ଦେବା ବୋଲେ ଆରମ୍ଭ କଲେ, କେତେ ଜାନୁଆରୀ ଫେବୃଆରୀ ଉତରିଲେ ନାହିଁ ଦେତେବେ କାହିଁକି ଆରେ କ'ଣ କରିହେବ? ପ୍ରିୟ ଭାଇ ଭଉଣୀମାନେ, କଥା କଥା ପିଲା ଟିକେ ଆରେ ପାଇଥିବାର ବୋଲୁଥିଲେ ଆଜି ଆମେ ସେତି ଥିଲୁ। କିନ୍ତୁ ପ୍ରଭୁଙ୍କୁ ଜାଣିଲା ପରେ ଆମର ଜୀବନ ବଦଳି ଯାଇଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଧର୍ମ ପରିବର୍ତ୍ତନ କରାଇବାକୁ ଆସିନଥିଲେ, ଆମର ଜୀବନ ପରିବର୍ତ୍ତନ କରାଇବାକୁ ଆସିଥିଲେ। ଆମର ଜୀବନ ପରିବର୍ତ୍ତନ, ଆମର ଚରିତ୍ର ପରିବର୍ତ୍ତନ, ଆମର ଅନନ୍ତ କାଳକୁ ପରିବର୍ତ୍ତନ କରିବା ପାଇଁ ସେ ଆସିଥିଲେ। ଆଉ ଏମିତିକା ପ୍ରଭୁ ଜଣେ ଏକା ଅଛନ୍ତି, ସେ ଯୀଶୁ ପ୍ରଭୁ। ଆଉ ସେ ସମସ୍ତଙ୍କର ସମସ୍ତଙ୍କର ପ୍ରଭୁ। ମୁଁ କହୁନାହିଁ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ବୋଲିକରି, କାରଣ ସେ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ନାହିଁ। ଯିଏ ଗ୍ରହଣ କରିବ ପୃଥିବୀ ପାଇଁ ସେ ସୃଷ୍ଟିକର୍ତ୍ତା, ପୃଥିବୀର ସେ ତ୍ରାଣକର୍ତ୍ତା। ଯିଏ ବି ଗ୍ରହଣ କରିବ, ଯେପରି ଯେ କେହି ବୋଲେ ଯେ କେହି ହଉ, ଯେ କେହି ବି ତାକୁ ଗ୍ରହଣ କରିବ ସେ ବିନଷ୍ଟ ନହୋଇ ଅନନ୍ତ ଜୀବନ। କେତେ ବଢ଼ିଆ କଥା! ଏଇଟାକୁ ପୁରା ଭୟଙ୍କର କରିଦେଇକରି ଆମେ ଆମର ଭଗବାନ, ତମର ଭଗବାନ, ତମର ତାଙ୍କର, ଆଙ୍କର ଆଙ୍କର ତାଙ୍କର କିଛି ନାହିଁ। ଈଶ୍ୱର ଅଛନ୍ତି ଜଣେ ଆକା ଥିବେ, ଈଶ୍ୱର ଅଲଗା ଅଲଗା ନଥିବେ। ମୁଁ ଦିନେ ବସି ଭାବୁଥିଲି ଭାଇ ଭଉଣୀମାନେ, ଯେତେବେଳେ ଆମର ଭାରତର ଜନସଂଖ୍ୟା 20 କୋଟି ମିଶା ନଥିଲା, ସେତେବେଳେ ବି 33 କୋଟି ଆକା ଥିଲେ। ବୋଲେ ଲୋକ କମ୍, ମାପରୁ ବେଶୀ, ଗୋଟେ ଲୋକକୁ କେତେ ପ୍ରଭୁ ଦରକାର? ମାନେ ମୁଁ କହିବା ପାଇଁ ଚାହେଁ, ଆମର ଅଜ୍ଞାନପଣ ସେମିତି ଥିଲା। ଆଗେ ପଶୁମାନେ ଉଡ଼ୁଥିଲେ, ଆମର ବୁଦ୍ଧି ନଥିଲା। ସୂର୍ଯ୍ୟକୁ ଗିଲି ଦେଉଥିଲେ, ଆମର ବୁଦ୍ଧି ନଥିଲା। ଏବେ କୁହନ୍ତୁ ତ ନାଇଁ ସୂର୍ଯ୍ୟ ଗିଲିବା କଥା, ଏବେ କୁହନ୍ତୁ କେଉଁ ପିଲା ବିଶ୍ୱାସ କରିବ? ସ୍କୁଲ ପଢ଼ା ପିଲା ବିଶ୍ୱାସ କରିବେ? କାରଣ ସୂର୍ଯ୍ୟ କେଡ଼େଟା ଜଣା, ଉତ୍ତାପ କେତେ ଜଣା, କେଉଁଠି ଅଛି ସୂର୍ଯ୍ୟ ଜଣା। ଆଗ ସେ କାହାଣୀ କରୁ, ଏବେ ସେ କାହାଣୀ ଚଳିବ ନା? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କାହିଁକି କହୁଛି ଏଇଟା, ଯେ ସୁସମାଚାର ଗୋଟେ ଅଛି। ମୁଁ କେବେ ବି ଧର୍ମ ବିରୋଧୀ କଥା କୁହେ ନାହିଁ, କାରଣ ମୁଁ ଧର୍ମକୁ ବିଶ୍ୱାସ କରେ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ବିରୋଧୀ କଥା କୁହେ ନାହିଁ। କିନ୍ତୁ ସତ୍ୟ ଆମେ ଜାଣିବାର ଅଛି। ମୁଁ ବେଳେବେଳେ ଦେଖେ ରାସ୍ତାରେ ଆମର ଲୋକମାନେ ପାଣି କାଉଡ଼ି ଧରି ଯାଉଥିବେ, ଦେଖିଛ? ଆଜିକାଲି ଭଉଣୀମାନଙ୍କୁ ଶ୍ରଦ୍ଧା ଧରିଛି, ପାଣି କାଉଡ଼ି ଧରିକରି ଲେପେଙ୍ଗ ଲେପେଙ୍ଗ ମୁଁ ଶୁକାଇ କରି ଭିଜି ଭିଜି ଖାଲି ପାଦେ ଯାଉଛନ୍ତି। ସେଠି କେବେ କେଉଁ ଡାକ୍ତର ଯିବାଟା ଦେଖିଛ? ଇଞ୍ଜିନିୟରକୁ, କଲେକ୍ଟରକୁ, ଏସ୍ପିକୁ, ତାର ପିଲାକୁ ଯିବାଟା ଦେଖିଛ? କେଉଁ ଲେକ୍ଚରର ଯାଇଛି କେବେ? କେଉଁ ହେଡ଼ମାଷ୍ଟର ଯାଇଛନ୍ତି? ହଁ, କେଉଁ ନର୍ସମାନେ କେବେ ପାଣି ପହଞ୍ଚି ଯାଇଛନ୍ତି? ନର୍ସମାନେ ଛୁଟି ନେଇକରି ଆଣେ, ଆମର ନର୍ସମାନେ ଛୁଟି ନେଇକି ଯାଉଛି ପାଣି ଧରିଯିବେ। ହଁ, ଆଗରେ ଡକ୍ଟର ଆଜ୍ଞା ଅଛନ୍ତି ପରା, ଆମର ଇଏ ଅଛନ୍ତି, CDMO ଅଛନ୍ତି, CDMO ଆଗେ ଯାଉଛନ୍ତି ପରା, ପେଟକୁ ଡେରି ଦେଇକରି ଯାଉଛନ୍ତି କି? ସେଇ ଯାଉନାହାନ୍ତି, କେଉଁ CDMO ଯାଉନାହାନ୍ତି, କେଉଁ ପୋଲିସ ଅଫିସର ଯାଉନାହାନ୍ତି, କେଉଁ IAS ଅଫିସର ଯାଉନାହାନ୍ତି, କେଉଁ ଡକ୍ଟର ଯାଉନାହାନ୍ତି, କେଉଁ ଇଞ୍ଜିନିୟର ଯାଉନାହାନ୍ତି, କେଉଁ ବ୍ୟାଙ୍କ ମ୍ୟାନେଜର, କେଉଁ ମନ୍ତ୍ରୀ ମିଶା ଯାଉନା, ଯାଉନା ମହାପ୍ରଭୁଙ୍କୁ ପ୍ରଚାର କରୁଛନ୍ତି ସେମାନେ ବି ଯାଉନାହାନ୍ତି। ତାଙ୍କର ପିଲା କେଉଁଠି ଯିବେ? ବିଦେଶରେ ପାଠ ପଢ଼ିବାକୁ ଯିବେ, ସେମାନେ ସାଇଣ୍ଟିଷ୍ଟ ହେବେ, ସେମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ, ପ୍ରଫେସର ହେବେ, କଲେକ୍ଟର ହେବେ, ଦେଶକୁ ଶାସନ କରିବେ, ମାଜନ ହେବେ। ଆମଟା ମାନେ କୁଲିବୁତି ଛାଡ଼ିକରି, ଠେଲା ଛାଡ଼ିକରି, ପରିବା ବିକିବା ଛାଡ଼ିକରି, ଜଳଖିଆ ଦୋକାନ ଛାଡ଼ିକରି, ପାଣି ଭଇକରି ଲେପେଙ୍ଗ ଲେପେଙ୍ଗ ହେଇ
ବୁଲୁଥିବ ଦୁଃଖ ଲାଗେ ପ୍ରେମ ମୁଁ ବସିକରି କାନ୍ଦିଛିଲି କେବେ ପ୍ରଭୁ ଆମର ଆଦିବାସୀମାନେ ସତ୍ୟତା ଜାଣିବେ କେବେ ନିରୀହ ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ ଜାଣିନାହାନ୍ତି ଥରେ ଗୋଟେ ଭଉଣୀ ଏମିତି ଏକା ମୁଣ୍ଡାକ ଋଣ ଢାପାଇ ଦେଇଛି ଗ୍ରୁପ ଋଣ ଚିଠି ପଇସା ହାତ ଉଦ୍ଧାର ଗୋଡ଼ ଉଦ୍ଧାର ମୁଣ୍ଡ ଉଦ୍ଧାର ସବୁ ଉଦ୍ଧାର ନେଇଯାଇଛି ଏବେ ଡାବୁ ଫେରାଇବାକୁ ଡାବୁ ନାହିଁ ମୁଁ ଶୁଖାଇ ବସିଛି ବିଷ ପୁଷା ଖାଇଦେତା ବିଷ ଘେଣିବାକୁ ଡାବୁ ନାହିଁ ଆଜିକାଲି ବିଷ ମିଶା କାମ କରୁନାହିଁ ଆଜି ଗୋଟେ ଖବର ପଢ଼ି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଆମର ଦେଶରେ ଡୁପ୍ଲିକେଟ୍ ମେଡ଼ିସିନ୍ ବେଶୀ ବନା ହେଉଛି ବହୁତ ଡୁପ୍ଲିକେଟ୍ ମେଡ଼ିସିନ୍ ବନା ହେଉଛି ଆଉ ସେ ଡୁପ୍ଲିକେଟ୍ ମେଡ଼ିସିନ୍ ଗୁଡ଼ାକ ଯେଉଁ ବନାଉଛନ୍ତି ସେଇ ଫ୍ୟାକ୍ଟ୍ରି ଗୁଡ଼ାକ ଯେତେବେଳେ ଛାପା ମାରିଲେ ଏମାନେ ସରକାରକୁ ପଇସା ଦେଲାରୁ କହିଲେ ତୁମେ ବିକ ବୋଲି ଛାଡ଼ିଦେଲେ ଆଜି ମୋତେ ବହୁତ ଦୁଃଖ ଲାଗିଲା ମାନେ ଲୋକର ଜୀବନ ସହିତ ବି ଲୋକମାନେ ଆମର ଭାବନା ସହିତ ଖେଳିଲ ତୁମେ ଆମର ଢାବୁ ତୁମେ ନେଲ ଆମକୁ ବୋକା ବନାଇଲ ଲାଷ୍ଟକୁ ମେଡ଼ିସିନ୍ ମିଶା ନକଲିଟା ମେଡ଼ିସିନ୍ ନକଲି ବନା ତାକୁ ବାନ୍ଧିକରି ଜେଲ୍ରେ ପକାଇବା କଥା ସେ ତୁମକୁ ଚାନ୍ଦା ଦେଲେ ତୁଇ ବିକ ବୋଲି ତାକୁ ଛାଡ଼ିଦେବ ତ ସେଇଥିପାଇଁ ଯେତିକି ଔଷଧ ଖାଇଲେ ମିଶା ଜ୍ୱର ମିଶା କମୁ ନାହିଁ ସତ ନା ନାହିଁ ଇଭେନ୍ ନହେଲେ ଆଗ ଜ୍ୱର ହେଲେ ଗୋଟେ ପାରାସିଟାମଲ୍ କି କ୍ରୋସିନ୍ ଖାଇଲେ ଜ୍ୱର ଛପ୍ କିନା ଛାଲ ଫୁଟି ଉତରି ଯିବାର ଗୋଟେ ଟାବଲେଟ୍ରେ ଏବେ ସେ ଷ୍ଟ୍ରିପ୍ ଯାକ ସରିଲେ ମିଶା ନାହିଁ କିଛି ନହେଲେ ଦେଖନ୍ତୁ ଝାଡ଼ା ହେବା ଲୋକମାନେ ଗୋଟେ ଟାବଲେଟ୍ ଖାଇଲେ ଝାଡ଼ା ବନ୍ଦ ଏବେ ଟାବଲେଟ୍ ସରିଯାଉଛି ଝାଡ଼ା ସରୁ ନାହିଁ ସରୁ ନାହିଁ ଭାଇ ଭଉଣୀ ମାନେ ଆପଣ ହସୁଛନ୍ତି ଔଷଧ ଗଦା ଗଦା ଭାବି ଦେଖନ୍ତୁ ମାନେ ଆମର ଭବିଷ୍ୟତ ସହିତ କେମିତି ଖେଳା ହେଉଛି ଚିନ୍ତା କରି ଦେଖନ୍ତୁ ମୁଁ ସେପଟେ ଯାଉନାହିଁ ଆମର ଆଦିବାସୀ ଲୋକମାନେ ଜାଣିନାହାନ୍ତି ରାସ୍ତା କାମ କିଏ ବନାଉଛି ବଡ଼ ବଡ଼ କମ୍ପାନୀ ଫ୍ୟାକ୍ଟ୍ରି ମାନେ ତାଙ୍କର ମେସିନ୍ ଆଣି ରାସ୍ତା ଏ ରାସ୍ତା କିଏ ବନେଇଲା ଏଇଟା ବଡ଼ ବଡ଼ ମେସିନ୍ ଗୁଡ଼ାକ ଆସିକରି ଗାତ ଖୋଳିଲେ ମାଟି କାଢ଼ିଲେ ଗଡ଼ି ପକାଇଲେ ଇଟା ପକାଇଲେ ପାଣି ପକାଇଲେ ଧୂଳି ମିଶା ସେମାନେ ଗାଁ ଲୋକ ପକାଇ ନାହାନ୍ତି ଯଦି ଗାଁ ଲୋକକୁ କିଛି ନ ଦେଇ କଲେ ଅସୁବିଧା ଏମାନଙ୍କୁ ଫ୍ରି ଚାଉଳ ଦେଇଦେଲେ ଏ ଉପକା ଚାଉଳ ଖାଇକରି ହାଣ୍ଡିଆ ପେଡ଼ମ୍ ଖାଇକରି ଗର୍ତ୍ତରେ ଢୁଲିଛନ୍ତି ଜୁଆ ଖେଳୁଛନ୍ତି ମୋବାଇଲ୍ ଧରି ବସୁଛନ୍ତି ରାସ୍ତା କାମ ବନେଇକରି ଅନ୍ୟ ଲୋକ ନେଉଛନ୍ତି ପୋଖରୀ ଆଗ କିଏ ଖେଳୁଥିଲା ଗାଁ ଲୋକ ଖେଳୁଥିଲେ ଏବେ ପୋଖରୀ କିଏ ଖେଳୁଛି ଜେସିବି ଗାଡ଼ି ଯାଇକରି ଜେସିବି ଗାଡ଼ି କାର ଆମର ବୁହାରଟା ନାହିଁ କେଉଁ ଗୋଟେ କମ୍ପାନୀର ବଡ଼ ଲୋକଟା ସେଟା ସେ ଡାବୁ ନେଉଛି ଆମର ଲୋକମାନଙ୍କୁ ଚାଉଳ ଯେତେବେଳେ ରୋଡ଼ କାମ ସରିବ ସବୁ କାମ ସରିବ ଚାଉଳ ବି ବନ୍ଦ ହେବ ତୁରାନି ପାଣି ମିଶା ବାସିଟା ମିଳିବ ମିଳିବ ନାହିଁ ପ୍ରିୟ ଭାଇ ଭଉଣୀ ମାନେ ଆମର ସରକାର ଗର୍ବ କରୁଛି 75 ବର୍ଷ କହୁଛ ତାକୁ ଅମୃତ କାଳର ଅଛି ପୁଣି ଅମୃତ କାଳରେ 80 କୋଟି ଲୋକ ଉବକା ଚାଉଳର ଦୟାରେ ବଞ୍ଚୁଛନ୍ତି ଚାଉଳ ଯଦି 2 ମାସ ନ ମିଳିଲା ବୋଲେ ରନ୍ଧା ନାହିଁ ରନ୍ଧା ହେଉଛି କି ନାହିଁ ପ୍ରିୟ ଭାଇ ଭଉଣୀ ମାନେ କେଉଁ ଅବସ୍ଥାରେ ଅଛୁ ଭାବି ଦେଖନ୍ତୁ ଆଗ କରେଣ୍ଟ ମିଶା ଆସୁଥିଲା ଆମର ଘରମାନଙ୍କରେ ଇଭେନ୍ କରେଣ୍ଟ କାଟବାକୁ ଆସିଲେ ସେ କାଟବାକୁ ଆସିବା ଲୋକ ହାତ ଗୋଟେ ଯୋଡ଼ି କରି ଆଜ୍ଞା କାଟା ନାହିଁ ଆଜ୍ଞା ପିଲାମାନଙ୍କ ପରୀକ୍ଷା ଅଛି ବାପା ମାଆ ଦେହ ଖରାପ ଅଛି ଆଜ୍ଞା ଦୟାକର ଆଜ୍ଞା ବାନ୍ଧିବୁ ବୋଲି 500-100 ଦେଲେ ଯାଉଥିଲେ ଏବେ ନାଇଁ ସେଟା ମିଶା ଡିଜିଟାଲଟା ବସିବ 700 ଟଙ୍କା କାଟବେ ମେସେଜ ବାହାରି ହେବ ଡାବୁ ବାନ୍ଧ କେତେ ସବୁ ଡବେ ଦେଉଛନ୍ତି ବସୁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ ଆଗକୁ ପରିସ୍ଥିତି କ'ଣ ହେବା ପାଇଁ ଯାଉଛି ମୁଁ ସେପଟେ ଯାଉନାହିଁ କିନ୍ତୁ ୟାର ଏ ଦୁଃସମାଚାର ଭିତରେ ଗୋଟେ ସୁସମାଚାର ମଧ୍ୟ ଅଛି ଅଛି ଖାଲି ମିଛ ପ୍ରତିଶ୍ରୁତି କରୁଛନ୍ତି ସରକାର ଆମେ ଖୁବ ବାହା ବାହା ହେଇକରି ଏବେ ଭୋଟ୍ ଆସୁଛି ସାବଧାନ ହେଇଥିବ ଦେଖ ପ୍ରିୟ ଭାଇ ଭଉଣୀମାନେ ଏ ଦେଶ ରାଜନୀତି ଦଳର ନୁହେଁ ଆମର ଦେଶ ଏଇଟା ପ୍ରତ୍ୟେକ ଭାରତୀୟର ଦେଶ ଏଇଟା ଏଇଟା କୌଣସି ରାଜନୀତି ଦଳର ଦେଶ ନାହିଁ ଏମାନେ ଆସୁଥିବେ ଯାଉଥିବେ 5 ବର୍ଷିଆ କୁଣିଆ ଏଇଟା ମାନେ ଏମାନେ ଆସିବେ ଆଉ ଯିବେ ତେଣୁ ଏମାନଙ୍କ ପଛରେ ଆପଣ ପାଗଳ ହେବା ଦରକାର ଯିଏ ଭଲ ଲୋକ ଦେଖିଲ ଚରିତ୍ରବାନ ଲୋକ ତାକୁ ଦିଅ ଯଦି ଭଲ ଲୋକ ନାହିଁ ଦେବା ଦରକାର ନାହିଁ ଯଦି ଡାବୁ ଡୁବା ଦେବେ ଖାଇଦେବ ଚୁପଚାପ ହେଇଦେବ କାରଣ ସେ ଆମର ଡବ ସେଇଟା ଯଦି କେଉଁ ଦଳ ଲୋକ ଆସିବେ ପଇସା ଦେବେ ନେଇଯାଅ ସବୁଠା ନିଅ ଖାଅ ଆମର ଡାବୁ ତ ତାଙ୍କ ଠବୁ ନାହିଁ ସେଇଟା ଆମର ପଇସା ଆକା ତାପାଇଁ ନେବା ପାଇଁ ଶଙ୍କା କରିବେ ନା ନେବେ ଖାଇବେ ଚୁପଚାପ ହେବେ ଯିଏ ଭଲ ଲୋକ ତାକୁ କାହାକୁ ଦେଲି ଯାହାକୁ ଦେବା କଥା ତାକୁ ଦେଲି ବାସ୍ ସରିଲା ପ୍ରିୟ ଭାଇ ଭଉଣୀମାନେ ମୁଁ କାହିଁକି କହୁଛି ଆପଣ ସେପଟେ ଗଲେ ବେଶୀ ଅସୁବିଧା ଅଛି କିନ୍ତୁ ସୁସମାଚାର ଏ ଦୁଃସମାଚାର ଭିତରେ ଗୋଟେ ସୁସମାଚାର ଅଛି କ'ଣଟା ସେଇଟା ଆମର ପାଇଁ ପରିତ୍ରାଣ ମିଳିପାରିବ ଆଜି ବି ଆଭେଲେବୁଲ୍ ସେଇଟା ଅଛି ଆଜି ବି ଆମେ ଉଦ୍ଧାର ପାଇପାରିବା
ମୋର ପ୍ରିୟ ଭାଇ ସେ ତ୍ରାଣକର୍ତ୍ତା ଅଟନ୍ତି ଆଉ ସମସ୍ତଙ୍କ ପାଇଁ ଯୀଶୁ ସମସ୍ତଙ୍କ ପାଇଁ ପ୍ରଥମ ଜହନ ଦୁଇ ପର୍ବ ଦୁଇ ପଦ ପଢ଼ିବେ ପ୍ରଥମ ଜହନ ଦୁଇ ପର୍ବ ଆଉ ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ ମାତ୍ର ସମସ୍ତ ଜଗତର ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି ସମସ୍ତ ଜଗତ ପାଇଁ ସେ ପ୍ରାୟଶ୍ଚିତ ଅଟନ୍ତି ପ୍ରିୟ ମାନେ ସୁସମାଚାର ସେଇଟା ସମସ୍ତ ଜଗତ ଆମର ଲୋକମାନେ କ'ଣ କରୁଛନ୍ତି ଚାଲି ଚାଲି ଯାଉଛନ୍ତି କୋଉଠି ଯାଉଛ ନା ସିଟି ଯାଉଛୁ ତାପରେ ଆଟୋରେ ଯାଉଛନ୍ତି ଏବେ ସରକାର ବସ୍ ପାଖା ଦେଇଛି ଆରି ବସ୍ରେ ତୁମେ ଯାଅ ତାପରେ ଟ୍ରେନ୍ ପଡ଼ିଛି କେତେ ଦିନ ଉଡ଼ାଜାହାଜ ପଡ଼ିବ ସବୁ ଦେଖ କି ନା ଗାଁ ଗାଁକୁ ହେଲିକପ୍ଟର ଉତରିବ ଲୋକମାନେ ନାଡ଼ିଆ କଦଳୀ ଧରିକି ଉଡ଼ି ଉଡ଼ି କେନା ଯାଉଛ ମାପୁର ପାଖେ ପ୍ରିୟ ଭାଇ ଭଉଣୀ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଭଲ କଥା ସରକାର ମନ୍ଦିର ବାନ୍ଧି ଦେଉଛନ୍ତି ମସଜିଦ ବାନ୍ଧି ଦେଉଛନ୍ତି ଚର୍ଚ୍ଚ ବାନ୍ଧି ଦେଉଛନ୍ତି ସେ ଲୋକମାନଙ୍କ କାମ ସେମାନେ ବାନ୍ଧିବା କଥା ଆମକୁ ତୁମେ ଚାକିରି ଦିଅ ଆମ ସ୍ୱାସ୍ଥ୍ୟ ବିଷୟ ବୁଝ ଆମର ପିଲାମାନଙ୍କ ଏଜୁକେସନ୍ ବିଷୟ ବୁଝ ସେଇଟା ନ ବୁଝିକରି ଆମକୁ ମନ୍ଦିର ଧରେ ଦେଲେ କେଉଁଠି ହେବ କାରଣ ଆମେ ଜାଣିଛୁ ଈଶ୍ୱର ମନ୍ଦିରରେ ରୁହନ୍ତି ନାହିଁ ଈଶ୍ୱର ଚର୍ଚ୍ଚରେ ରୁହନ୍ତି ନାହିଁ ଈଶ୍ୱର ମସଜିଦରେ ରୁହନ୍ତି ନାହିଁ ଈଶ୍ୱର ଗୋଟେ ଖୁଟେ ଗୁମ୍ଫାରେ ମିଶା ରୁହନ୍ତି ନାହିଁ ସେ କେଉଁଠି ରୁହନ୍ତି ମନୁଷ୍ୟ ଭିତରେ ରୁହନ୍ତି ସେ ମନୁଷ୍ୟ ଭିତରେ ରୁହନ୍ତି ତେଣୁ ଆମେ ଜାଣି ରଖିବା ଦରକାର ପରିତ୍ରାଣକର୍ତ୍ତା ଜଣେ ଅଟନ୍ତି ଆଉ ସେ ସମସ୍ତଙ୍କ ଆଉ ଥରେ ପଢ଼ନ୍ତୁ ସେ ଦୁଇ ପଦ ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି ସମସ୍ତ ଜଗତର ପାପ ନିମନ୍ତେ ପ୍ରିୟ ଭାଇ ଭଉଣୀ ମାନେ ମୁଁ ଆପଣମାନଙ୍କୁ କାହିଁକି କଥା କହୁଛି ସୁସମାଚାର ଅଛି ଏ ଖରାପ ସମୟରେ ଏ ଦୁଃସମୟରେ ପରିବାରରେ ସମସ୍ୟା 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 ସ୍ୱାମୀ ସ୍ତ୍ରୀର କଥା ଶୁଣୁନାହିଁ ସ୍ତ୍ରୀ ସ୍ୱାମୀର କଥା ଶୁଣୁନାହିଁ ପିଲା ଥିଲା ତ ବାପା ମାଆର କଥା ମାନୁନାହାନ୍ତି ଆଜିକାଲି ମାଆ ମାନେ ତ ଏକଲା ଥିଲେ ଘରେ ଥିବାକୁ ଡରୁଛନ୍ତି ଟୋକି ମନେ ମାରି ପକାଇବେ ବୋଲି ସେ ଡର ପଶିଛି ଥରେ ଜଣେ ମାଆ ଜଣେ ଫୋନ୍ କରି ମୋତେ କାନ୍ଦୁଛି ଆଜ୍ଞା ମୋର ଦୁଇଟା ଟୋକି ମୋତେ ଚପି ପକାଇଲେ ବୋଲି କାହିଁକି ଚପି ପକାଇଲେ ଏମାନେ ଲେଖା ନହେଲା କାମ କରୁଛନ୍ତି ମାଆ କହିଲେ ଆରେ କାହିଁକି କରୁଛ ବଟା ମାଠ ସାଣ୍ଟା ମାଠ ଦୁଇ ଲୋକ ମାରି ତାକୁ ରୁମ୍ରେ ବନ୍ଦ କରିଛନ୍ତି ଆଜ୍ଞା ସେ ରୁମ୍ ଆପଣଙ୍କୁ ଫୋନ୍ କରୁଛି ଆଜ୍ଞା ଆମେ ଦେଖନ୍ତୁ ଡର ଯେ ଡର ପିଲାମାନେ କମ୍ କି ପିଲାମାନେ କମ୍ ନା ଉବକା ଖାଉ ଡୁବକା ଛାଉ ମାନେ ଚାରନାର କମାନି ନାହିଁ ବାରନାର ଫୁଟାନି ଆକା ହଁ ନିଜେ ଆମେ ଟିପ୍ଟାପ୍ ହେଇ ବୁଲୁଛୁ ଆମ ବାପା ମା' କେମିତି ଅଛନ୍ତି ଆମେ ଡରା ବିଡ଼ରା କରି ନେଉଛୁ ସବୁ ସତ ନା ମାନେ ଭାବି ଦେଖନ୍ତୁ ଆମର ପିଲାମାନଙ୍କର ଏମିତି ଗୋଟେ ଦିନ ଆସିବ ଏମାନଙ୍କୁ ଭିକାରୀ ଆତ୍ମା ଧରିଛି ଦରିଦ୍ରତାର ଆତ୍ମା ଡାବୁ ଦେଇ ଭଲ ଜିନ୍ ପ୍ୟାଣ୍ଟ କିଣିବେ ଆର୍ ବ୍ଲେଡ୍ ସାଙ୍ଗେ କାଟିବେ ଏମାନଙ୍କୁ ଫାଟା ଠୁଟା ପିନ୍ଧିବାର ସ୍ପିରିଟ୍ଟା ଗୋଟେ ଆସିଛି କେଉଁ ସ୍ପିରିଟ୍ ଫାଟା ଠୁଟା ସ୍ପିରିଟ୍ ଆଉ ଗୋଟେ କ'ଣ ପୁଅ ତ ଜନ୍ମ କଲୁ ମାତ୍ର ତାଟି କେଉଁ ସ୍ପିରିଟ୍ ଆସିଛି ଝିଅର ସ୍ପିରିଟ୍ ଆସିଛି ସେଟା ବି ସେ କାନ କଣା କରୁଛି ଆର୍ ବାଲ୍ ଛାଡ଼ୁଛି ମୁଁ ବୁଝିପାରୁନି ତୁମକୁ ପ୍ରଭୁ ଝିଅ କରି ଜନ୍ମ କଲେ ତୁମେ ଝିଅ ପରା ଥାଉ ତୁମେ ପୁଅ କଲେ ତୁମେ ପୁଅ ପରା ଥାଉ ଏ ଝିଅମାନେ କାହିଁକି ପୁଅ ପରା ହେବା ଏ ପୁଅମାନେ କାହିଁକି ଝିଅ ପରା ହେବା ଆଶ୍ଚର୍ଯ୍ୟ ଲାଗୁଛି ଥରେ ଜଣଙ୍କ ଘର ଯାଇଥିଲି ବାବୁ ବୋଲ ବାବୁ ନାହିଁ ବାପା ବୋଲୁଛନ୍ତି ତାକୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧାଛ ବାଲ୍ ସାଣ୍ଟ ସାଣ୍ଟ କାଟିଛ ସେ ତ ସେମିତି ଉଦଳ ଛୋଟକୁ ଡେଇଁ ବୁଲୁଛି ପିଲା ପରା ଦୌଡ଼ି ବୁଲୁଛି ଟୋକିର କିଛି ଗୁଣ ଦେଖାଯାଉ ନାହିଁ ସେ କେଉଁଠି ଝିଅ ସେଇଟା ନାହିଁ ଏତେବେଳେ ଏମିତି ହେଲେ ପଚେ କେତେ ହେବାରି ସେ କାନ୍ତି ଡକାଇ ପଳାଇବ କୁଆଡ଼େ ପ୍ରିୟ ଭାଇ ଭଉଣୀ ମାନେ ପୁଅମାନେ ପୁଅ ପରା ଝିଅମାନେ ଝିଅ ପରା ଥିବା ଅଛି ପଇସା କମାଇଲେ ତ ଜାଣିବୁ ଆମେ ବାପା ଆମକୁ ବିଡ଼ାଇ ବାଲ୍ କାଟିଲେ କେଉଁଠି ହେବୁ ପ୍ରିୟ ଭାଇ ଭଉଣୀ ମାନେ ମୁଁ ଯେତେବେଳେ କଲେଜ ଯାଉଥିଲି ଗୋଟେ ଭଣ୍ଡାରୀ କାଟୁଥିଲା ଏମିତି କାଟବାର ଯେ ମୁଣ୍ଡେ ଭାଲାକା ନଥିବା ତାକୁ କହିଲି କାହିଁକି ଏମିତି କାଟୁଛ ସେ କ'ଣ ବୋଲି କହିଲା ମୋତେ ପଇସା ତୁଇ ଦେଉଛୁ କି ତୋର ବାପା ଦେଉଛି ବୋଲିଲା ଆରେ କ'ଣ କହିବି ତା ଦିନେ ଟିକେ ବେଶୀ ରଖିଦେ ଟିକେ ମୁଁ କହିଲି ନାଇଁ ନାଇଁ ବାପା କହିଲେ ଟିକେ ବେଶୀ ବେଶୀ ଥାଉ ବୋଲିକରି ରଖିଦେବାରି ଆସିଛି ବାବା ଯେ ତାକୁ ଉଡ଼ିଲେ କାହିଁ କାଟିଲୁ ନାହିଁ ଆପଣ କହିଲେ ମୁଁ କେବେ କହିବି ନାହିଁ କାଟ ସେଦିନ କୁଟକୁଟା କାଟିଲା ପୁରା ଜେଲ୍ର ସେ କୈଦୀମାନ ଭଳିଆ କାଟିଦେଇଥିଲେ ଏବେ ଯେ ସେ କଣ୍ଟିନ୍ୟୁ ମୁଁ କରୁଛି କାହିଁକି ତା'ର ଗୋଟେ ଫାଇଦା ଅଛି ତେଲ କମ୍ ଲାଗିବ ସେମ୍ପୁ କମ୍ ଲାଗିବ ସବୁ ସବୁ କମ୍ କମ୍ ଲାଗିବ କାରଣ ପଇସା ଦେଇ କାଟୁଛୁ ନା ଆମେ ମୋର ପ୍ରିୟ ଭାଇ ଭଉଣୀମାନେ ପଇସା ଦେଇ ଖାଉଛ ଭଲ କରି ଖାଇବ ପଇସା ଦେଇ ପିନ୍ଧୁଛ ଭଲ କରି ପିନ୍ଧିବ ପଇସା ଦେଉଛୁ ନା
ଭଉଣୀ ମାନେ ପଇସା ଦେଇ ଶାଢ଼ୀ କିଣୁଛ, ଭଲଟା କିଣିବ, ଭଲଟା କିଣିପାରିବ, ଫାଟା ଠୁଟାଟା କିଣିବନି, କିଣିବନି, ସେ ଜୋତା ମାନେ କିଣିଥିବେ କିଲା ହିଲ୍ ମାନେ କେଉଁଠି ଅଦରଲେ ବୋଲେ ଗୋଡ଼ ଗୁଡ଼ା ମଡ଼ିଆ ନାଇଁ ରଖିବା ନାହିଁ, ଆମର ତ ଗାଁ ଗଣ୍ଡାର ଲାଇଟ୍ ନାହିଁ, ରାସ୍ତା ନାହିଁ, ଖାଲ ଢେପ ସେଠି ଏମିତି ଏମିତି କରେ କହିଲା ତୋର ଗୋଟେ ମିଟିଂ ଯାଇଛି ସବୁ ଗାଁଟା ମାନେ ମିଟିଂ ତ ଆସ୍ତେ ସମୟ ହିଲ୍ ଆଣିଛନ୍ତି, ହିଣ୍ଡି ଦେଖିଲେ ଗୋଡ଼ ଲେଡ଼େ ବେଡ଼େ ହେଲା, ହାତେ ଧେରି କରି ବୁଲୁଛନ୍ତି ସବୁ, ହାତରେ ଧରି ବୁଲୁ ପଚାରିଲି ଏ ଝିଅ କ'ଣ ହେଲା ମା ପିନ୍ଧୁନୁ, ନାଇଁ ସାର୍ ଏଠି ପିନ୍ଧି ହେବନି, ପିନ୍ଧି ହେବନି ଆମର ଗାଁ ମାନଙ୍କରେ, ପ୍ରିୟ ଭାଇ ଭଉଣୀ ମାନେ ପଇସା ଦେଇ କିଣୁଛି ପରା ଟିକେ ଭଲଟା କିଣିକରି, ସୁସମାଚାର କ'ଣ ଅଟେ ଯେ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଅଛି ମୋର ପ୍ରିୟ ମାନେ, ଆମେ ଏମିତି ହସବା ଲୋକ ଥିଲୁ କି ଭଉଣୀ ମାନେ ପ୍ରଭୁକୁ ଜାଣିଲାରୁ ବୋଲେ ଏତେବେଳେ ଆଇଲା ବେଳେ ଦେଖ ବୋଲେ ରେଡ଼ି ଥିବାର ଆମେ ଦେଖି ସ୍ୱାମୀ ସିଆଡ଼ୁ ଗୀତ ଗାଇ ଗାଇଲା ବୋଲି ଜାଣିବା କଥା ବାଜା ବାଜାଇବ ବୋଲି ପରିସ୍ଥିତି ଗୋଟେ ଥିଲା କି ନାହିଁ, ଯଦି ସ୍ୱାମୀ ସିଆଡ଼େ ଗୀତ ଗାଇ ଗାଇ ଆସିଲା ବୋଲେ ଏଦେଲ ଆଇଲାନି ଦେଖ ବାଜା ବାଜାଇବ ବୋଲେ ପୁରା ଡରି ଡରି କର ଆତ୍ରିରେ କାଳ ପିଣ୍ଡାରେ କଟାରେ ବସି ବସିଥିବାର, ଏବେ ସ୍ୱାମୀ ସ୍ତ୍ରୀ ମିଶିକରି ଆନନ୍ଦ ଖୁସିରେ ତତ୍ର ଏଇଟା ଏଇଟା ଆସିଛି ପ୍ରଭୁକୁ ଜାଣିଲାର କାହିଁ ହେଇଛି କି ନାହିଁ, ହଁ ଆମେ କାଳେ ସବୁବେଳେ ବିରିୟାନୀ ଖାଉଛୁ ପକାଳ ଭାତ ମିଶା ଗୀତ ଗାଇ ଗାଇକରି ଆମେ ଖାଇଦେଉଛୁ, କିଏ ସ୍ୱାଦ ଲାଗୁଛି ସେଟା କେତେ ସ୍ୱାଦ, ମୁଁ କହୁଛି ପରା ପ୍ରଭୁଙ୍କୁ ଜାଣିଲା ପରେ ମୁଁ ଖାଇଛି ସିଙ୍ଗଡ଼ାକୁ କେବେ ଶାଗ ବୋଲବେ, ମୁଁ ସିଙ୍ଗଡ଼ା ଶାଗ ମିଶା ଖାଇଛି, ମିକ୍ସର ଶାଗ ମିଶା ଖାଇଛି, ନାଡ଼ି ଶାଗ ମିଶା, ନାଡ଼ି ଶାଗ ବୋଲେ କିଛିଟା ଡାଲି ସହିତ ନାଡ଼ି ଚେପି ଚେପି ଖାଇଲେ ନାଡ଼ି ଶାଗ ହେଇଗଲା, ସାର ନାଡ଼ି ଭଜା ମାନେ ଆମକୁ ଏ ଭୋକ ଏବେ ସିନା କିଏ ଆଜ୍ଞା ମଟନ୍ ଖାଇବେ, ଚିକେନ୍ ଖାଇବେ, ଚିଙ୍ଗୁଡ଼ି ଖାଇବେ, ଛତୁ ଖାଇବେ, ଏବେ ନ ଖାଇଲା ବେଳେ ଖାଇବା ବୋଲୁଛନ୍ତି, ଖାଇଲା ବେଳେ ମିଳୁନଥିଲା, ପ୍ରିୟ ଭାଇ ଭଉଣୀ ମାନେ ମୁଁ ଖାଇକି କହୁଛି ପ୍ରଭୁକୁ ଜାଣିଲା ପରେ କେଉଁଟା ଥାଉ କି ନ ଥାଉ କିଛି ଯାଇ ପ୍ରଭୁକୁ ପାଇଦେଲୁ ଯଥେଷ୍ଟ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣଙ୍କ ପାଇଁ ଗୋଟେ ସୁସମାଚାର ଆଜି ଅଛି, ଆପଣ ବି ଏମିତି ଆନନ୍ଦ କରିପାରିବେ, ଆପଣ ବି ଏମିତି ଖୁସିରେ ରହିପାରିବେ, ପ୍ରିୟ ଭାଇ ଭଉଣୀମାନେ ସୁସମାଚାର କ'ଣ ଯେ ସମସ୍ତଙ୍କ ପାଇଁ ଗୋଟେ ତ୍ରାଣକର୍ତ୍ତା, ସେ ସୃଷ୍ଟିକର୍ତ୍ତା ଆଉ ସେ ତ୍ରାଣକର୍ତ୍ତା ଅଟନ୍ତି, ଆଉ ସବୁଠୁ ବଡ଼ କଥା ସେ ବିଚାରକର୍ତ୍ତା ବି ଅଟନ୍ତି, ଯଦି ଜଣେ ଲୋକ ତାର ସୃଷ୍ଟିକର୍ତ୍ତାଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବ ନାହିଁ ତାର ବିଚାର ମଧ୍ୟ ଅଛି, କିଏ ବିଚାର କରିବେ ତା ସୃଷ୍ଟିକର୍ତ୍ତାକୁ ବିଚାର କରିବେ, ହଇ ରେ ବାବୁ ତତେ ଏଇଟା ପାଇଁ ଜନ୍ମ ଦେଇଥିଲି ତୋକେ, ମଦ ଖାଇବୁ, ବ୍ୟବିଚାର କରିବୁ, ଚୋର କରିବୁ, ଏନେ ତେନେ ବୁଲିବୁ, ମାପୁରୁ ବୋଲି ଜାଣିଲୁ ନାହିଁ, ସୂର୍ଯ୍ୟକୁ ଦେଖି ଜାଣିଲୁ କି ନାହିଁ ମାପୁରୁ ଗୋଟେ ଥିବେ ବୋଲି, ଜଣେ ଲୋକ ସୂର୍ଯ୍ୟକୁ ଦେଖିଲେ ଜାଣିବାର ଅଛି ଯେ ସୂର୍ଯ୍ୟ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଏ ମୋବାଇଲ୍କୁ ଦେଖିଲେ ଜଣାପଡ଼ୁଛି କି ନାହିଁ ଜଣେ ବନାଇଛନ୍ତି ବୋଲି ବନାଇଛନ୍ତି, ଏ ମାଇକ୍ରୋଫୋନ୍କୁ ଦେଖିଲେ ଏ ମାଇକ୍ରୋଫୋନ୍ ବନାଇବା ଲୋକ ଜଣେ ଅଛନ୍ତି, ଏ ଦରି ବନାଇବା ଲୋକ ଜଣେ ଅଛନ୍ତି, ଏ ଷ୍ଟେଜ୍ ବନାଇବା ଲୋକ ଜଣେ ଅଛନ୍ତି, ଏ ଟେଣ୍ଟ ବନାଇବା ଲୋକ ଜଣେ ଅଛନ୍ତି, ତ ମୁଁ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରକୁ ଦେଖିବି ଜାଣିବା ଜଣେ ବନାଇବା ଲୋକ ଅଛନ୍ତି, ଗଛକୁ ଦେଖିଲେ ଜାଣିବା ଅଛି ଗଛ କ ମାପୁରୁ ନାହିଁ ଯେ ଗଛକୁ ବନାଇଛନ୍ତି ସେ ମାପୁରୁ, କେଉଁ ପଶୁକୁ ଦେଖିଦେ ମାପୁରୁ ମାପୁରୁ ବୋଲି ହେବ କି ନାହିଁ, ପଶୁ ଯଦି ଅଛି ତାର ସୃଷ୍ଟିକର୍ତ୍ତା ମଧ୍ୟ ଅଛି, ମନୁଷ୍ୟ ଯଦି ଅଛି ମନୁଷ୍ୟ ସୃଷ୍ଟିକର୍ତ୍ତା ଜଣେ, ତ ଆମେ ତାଙ୍କ ପାଖକୁ ଯିବା ଦରକାର, ଆମ ଲୋକମାନେ ତାଙ୍କ ପାଖକୁ ଯାଉନାହାନ୍ତି ନ ଦେଖିଲେ ଆମେ ଏକା ମାପୁରୁ ବୋଲି ଦେଉଛନ୍ତି, ଯାହା ପ୍ରିୟ ଭାଇ ଭଉଣୀମାନେ ଆମେ ବି ତ ସେଠି ଥିଲୁ, କେଉଁଠି ଫଟୋ ଆଣିକରି ମୁଁ ଆପଣ ସେ ଫଟୋର କଥା ଅଧା ରଖିଦେଲି, ସେ ଭଉଣୀ ମୁଣ୍ଡା ଲୁଣ୍ଡା ପାଇଛି କେତେ ସୁଯୋଗ ଜାଣିପାରୁ ନାହିଁ, ବିଷ ଖାଇବା କ'ଣ ଡାବୁ, ମୁଁ ତାକୁ ଜାଣିଛି ତାକୁ ଡାବୁ ମିଶା ନାହିଁ, ତ ସେ ଯାଇକରି କହୁଛି ଏ ନାନି ଋଣ ହୋଇଯାଇଛିଲ ମୁଇଁ କେମିତି କରିବି, ସେ ତ କହିଲା ଲକ୍ଷ୍ମୀ ପୂଜା କର ନାନି, ଲକ୍ଷ୍ମୀ ପୂଜା କଲେ ତୋର ଋଣ ସବୁ, ସେ କହିଲେ ଲକ୍ଷ୍ମୀ କେଉଁଠି ମିଳିବ, ଲୋ ହାଟରେ ମିଳିବ ନାନି, ହାଟରେ ଲକ୍ଷ୍ମୀ ମିଳିବ, ହାଟରେ ଯାଇ ଲକ୍ଷ୍ମୀ ଫଟୋ ଗୁଡ଼ା ଆଣିକରି କାନ୍ତିରେ ରଖିକରି ଏ ମା ଲକ୍ଷ୍ମୀ ମା ପଇସା ଦେ ଗୋ ଋଣ ସୁଝିବି ମା, ଗ୍ରୁପ ଋଣ ସୁଝିବି ଗୋ ମୋତେ ଦେ ଗୋ ମା ଦେ ଦେ, କେଉଁଠି ଦେବ ସେ ତାଙ୍କ ଚାରିନା ଡାବୁ ଦେ ନାହିଁ, ତାପରେ ସେଠି ଗୋଟେ ମାଷ୍ଟର ଦିଦି ଗୋଟେ ଅଛି ମୋର ଭଇନିଆ କାହିଁ ବସେ, ସେ ତାକୁ ପଚାରିଲା ହଇ ଲୋ କ'ଣ ହେଲା, ନାହିଁ ଲୋ ରାନୀ ଋଣ ମୋର ଯାକ ଋଣ ତୁ ତ ପଇସା ଦେଉନୁ କିଛି ମିଶା ନାହିଁ, ମୁଁ ଲକ୍ଷ୍ମୀକୁ ମାଗିଲି ଲୋ ଦେଲେ ନାହିଁ, ତାପରେ କହିଲା ହଇ ଲୋ ବାୟାଣୀ ତୁଇ ତାକୁ ଡାବୁ ଦେଇ ଘେନି ଆଣିଲିଚିସ୍, ତୋକେ କେଉଁଠି ଡାବୁ ଦେବ, ସେ ତୁ ତାକୁ ପଇସା ଦେଇ କିଣିକି ଆଣିଛୁ ତତେ କେଉଁଠୁ ପଇସା, ସେ ପ୍ରିୟ ମାନେ ଫଟୋ କେବେ ଡାବୁ ଦେସି ଆମେ ଜାଣିନାହୁ, ସେଟା ଆମେ ଭ୍ରମିତ ହେଉଛୁ, ଜାଣିବା ଦରକାର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ଆଉ ତାଙ୍କୁ କେହି ବନାଇ ପାରିବ ନାହିଁ, ଈଶ୍ୱରକୁ କେହି ବନାଇ ପାରିବ, ଟ୍ରାକ୍ଟର ବନା ହେବ, ବାଇକ୍ ବନା ହେବ, ଉଡ଼ାଜାହାଜ ବନା ହେବ, ରକେଟ୍ ବନା ହେବ, ମାପୁରୁ ବନା ହେବ
ମନେ ହେବ ନାହିଁ ଜଣେ ଅଛନ୍ତି ସେ ସେ ସର୍ବଶକ୍ତିମାନ ସେ ସର୍ବବିଦ୍ୟମାନ ସେ ସର୍ବଦର୍ଶୀ ସେ ସର୍ବଶକ୍ତିମାନ ଆଉ ସେ ଗୁପ୍ତେଶ୍ୱର ନୁହନ୍ତି ସେ ମୁକ୍ତେଶ୍ୱର ଅଟନ୍ତି ହାଲେଲୁୟା ସେ କ'ଣ କଲେ ସେ ଆପଣାକୁ ପ୍ରକାଶ କରିଛନ୍ତି ଯଦି ଆପଣ ଦେଖିବେ ଜହନ ତାର ପ୍ରଥମ ଅଧ୍ୟାୟ ତାର ଅଠର ପଦଟି ପଢ଼ିବେ ଜହନ ତାର ପ୍ରଥମ ଅଧ୍ୟାୟ ଅଠର ପଦ କେହି ଯେବେ ଈଶ୍ୱରଙ୍କୁ ଦେଖି ନାହିଁ କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ ପିତାଙ୍କ କଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ ତାହାଙ୍କୁ ପ୍ରକାଶ କଲେ ଆପଣ କିଏ ହଁ କ'ଣ କିଏ ପ୍ରକାଶ କଲେ ଈଶ୍ୱରଙ୍କୁ କେହି କେବେ ଦେଖି ନାହାନ୍ତି ଈଶ୍ୱର କେମିତିଟା ଦେଖି ନାହାନ୍ତି ଆମର ଦେଶରେ ଯେଉଁ କହୁଛନ୍ତି ଏଇଟା ମହାପୁର ସେଇଟା ମହାପୁର ଦେଖିଛ କି ତମେ ମହାପୁରକୁ ଦେଖିଛ କି ଦେଖିଲା ନାହିଁ ଦେଖିନ ହେଲେ କେମିତି ଜାଣିଲ ଈଶ୍ୱର ବୋଲି ପ୍ରିୟ ଭାଇ ଭଉଣୀମାନେ ମୁଁ ବେଳେ ବେଳେ ବସି ଭାବେ ଏ ମହାପୁରମାନଙ୍କ ହାତରେ ଖଣ୍ଡା କାତି ମାନେ କିଛି ପାଇଁ ଦରକାର ତମେ ତ ମହାପୁରୁ ହେଇଛ ତମର ଭରସା ରାମେ ଅଛୁ ତମେ ଖଣ୍ଡା କାତି କାହିଁ ଥିଲେ ବୁଲୁଥିବ ମାନେ ତମକୁ ଦରକାର ନାହିଁ ନା ତମକୁ ଖଣ୍ଡା କାତି ଭାଲା ବର୍ଷା ଦରକାର ନାହିଁ ତୁମେ ତ ପ୍ରଭୁ ଅଟ ମୋର ମୂଳ କଥା କ'ଣ ପ୍ରିୟମାନେ ଲୋକ ଈଶ୍ୱର କିଏ ଜାଣିନାହାନ୍ତି ଯଦି ଜାଣିଥାନ୍ତେ ଆକୃତି ପଛରେ ଯାଇନଥାନ୍ତି ଆକୃତି ଈଶ୍ୱର ନୁହେଁ ପ୍ରିୟମାନେ ଶୁଣନ୍ତୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ମୁଁ ଧର୍ମ ବିରୋଧୀ କଥା କହୁନାହିଁ କୌଣସି ଧର୍ମକୁ ଆକ୍ଷେପ କରି କହୁନାହିଁ ମୁଁ ଈଶ୍ୱର କିଏ ସେଇଟା କହୁଛି ମୁକ୍ତି କେମିତି ମିଳିବ ପରିଚୟ କେମିତି ମିଳିବ ମୁଁ ଏଇଟା କହୁନାହିଁ ଆପଣ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତୁ ବୋଲି ମୁଁ କହୁଛି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ ସେହି ତ୍ରାଣକର୍ତ୍ତା ଅଟନ୍ତି ସେହି ମୁକ୍ତିଦାତା ଅଟନ୍ତି ଆପଣଙ୍କୁ ଚର୍ଚ୍ଚା ଆସନ୍ତୁ ଏଇଟା ହିଁ ହୁଅନ୍ତୁ କିଛି ନାହିଁ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରନ୍ତୁ କାରଣ ଶାସ୍ତ୍ର ଅନୁସାରେ ସେ ହିଁ ତ୍ରାଣକର୍ତ୍ତା ଅଟନ୍ତି ସେ ହିଁ ପ୍ରଭୁ ଅଟନ୍ତି ଆଉ ଦ୍ୱିତୀୟ କେହି ନାହାନ୍ତି ଏଟା କହିବା ପାଇଁ କୁଣ୍ଠାବୋଧ କରିବି ନାହିଁ କାରଣ ମୁଁ ନିଜେ ଲେଖି ଆଣି କହୁନାହିଁ ଏଟା ଏଟା ଟଣ୍ଡେ ଫାନ୍ଦି କହିବାଟା ନାହିଁ ଏଟା ମନେ ଭାବି କହିବାଟା ଏଟା ଲେଖା ଅଛି କହିବାର ଅଛି ତମେ କହୁଛ ଯେଉଁଟା ସେଟା ବି ଲେଖା ହେଲେ କୁହ ତମେ ପ୍ରିୟ ଭାଇ ଭଉଣୀମାନେ ଆମକୁ କ'ଣ ବୋଲି କହୁଛନ୍ତି ଜଣେ ଲୋକ ପୁଣି ଜଣକୁ ପାଟି ଆଡ଼େ ଜନ୍ମ କଲା ପାଟି ବାଡ଼େ କେବେ ପିଲା ଜନ୍ମ ହେଇଛି ନାଇଁ ଭାବି ଦେଖନ୍ତୁ ଆଗ ପାଠ ନ ପଳେ ପାଟି ବାଟେ ବି ସେ ପିଲା ଜନ୍ମ ହେସି ପାଟି ବାଡ଼ି କିସା ବାହାରିବ ବାନ୍ତି କ'ଣ ବାହାରିବ ଖେକାର ଲାଲ ଥୁକ ବାହାରିବ ପିଲା ବାହାରିବ ଆର୍ ତାପରେ ଛାତି ଆଡ଼େ ପୁଣି ଗୋଟେ ଛାତିରୁ ଗୋଟେ ପିଲା ବାହାରିବ ପୁଣି ପେଟରୁ ଗୋଟେ ଆରେ ମାଣ୍ଡିରୁ ଗୋଟେ ଆରେ ଗୋଟେ ପାଦରୁ ଆଉ ସେ କିଏ ଗୋଟେ ପୁରୁଷ ପୁଣି ଜନ୍ମ କରିବ ପୁରୁଷ କେବେ ପିଲା ଜନ୍ମ କରେ ଆଉ ଜନ୍ମ ମିଶା ଥମନା ବାଟେ ପ୍ରିୟମାନେ ଆମେ ଜାଣିନଥିଲୁ ମୁଁ କାହାକୁ ଆକ୍ଷେପ କରୁନାହିଁ ଆମେ ଜାଣିନଥିଲୁ ଈଶ୍ୱର କିଏ ଯଦି ଈଶ୍ୱର କୁହନ୍ତୁ ସତ୍ୟ ଈଶ୍ୱର କିଏ ଆମେ ବି ମାନିବୁ ଆମେ ବି ଗ୍ରହଣ କରିବୁ କାହାଣୀ କୁହ ନାହିଁ ମୁଁ ଯାହା କହୁଛି ଆପଣଙ୍କୁ ଆଜି ସୁସମାଚାର ଉତ୍ସବରେ ମୁଁ କୌଣସି ଧର୍ମ ବିରୋଧରେ କାରଣ ମୁଁ ଧର୍ମକୁ ବିଶ୍ୱାସ କରେ ମୁଁ ଈଶ୍ୱରକୁ ଈଶ୍ୱର ବିରୋଧୀ ନୁହେଁ ମୁଁ ଈଶ୍ୱରକୁ ବିଶ୍ୱାସ କରେ ସତ୍ୟ ଈଶ୍ୱରକୁ ବିଶ୍ୱାସ କରେ ମୁଁ ମାନେ ଆଉ ମୁଁ କହିବା ପାଇଁ ଚାହେଁ ଈଶ୍ୱର ଯଦି କିଏ ଅଛନ୍ତି ତାକୁ ମାନନ୍ତୁ ଆପଣ ଯଦି ନାହାନ୍ତି ଆପଣ ମାନିବାର ଆବଶ୍ୟକ ନାହିଁ ଦେଖନ୍ତୁ ମୁଁ କହିବା ପାଇଁ ଚାହେଁ ଯଦି ସାମାନ୍ୟ ପେନ୍ ଏ ଦଶ ଟଙ୍କିଆ ପେନ୍ କିଣିଲେ ମଧ୍ୟ ଆପଣ ଚାଲିବ କି ନାହିଁ ଟେଷ୍ଟ କରିବେ କରିବେ ନା ଯଦି ଦଶ ଟଙ୍କାର ପେନ୍କୁ କାମ କରିବ କି ନାହିଁ ଟେଷ୍ଟ କରୁଛନ୍ତି ଯାହାକୁ ପ୍ରଭୁ ବୋଲି ମାନିବେ ସେ କାମ କରିବ କି ନାହିଁ ଟେଷ୍ଟ କରିବା ଅଛି ନା ନାହିଁ ଆପଣ ଯଦି ବଲ୍ବ ଗୋଟେ କିଣିବେ ବଲ୍ବ କିଣି ଆଣିବେ ଦୋକାନରୁ ଆଣିବା ପୂର୍ବରୁ କାମ କରିବ କି ନାହିଁ ଆଜିକାଲି ତ ବଲ୍ବ କିଣିଲା ପରେ ଲେଖି ଦେଉଛି କେବେ କିଣିଲ ଆର ଗ୍ୟାରେଣ୍ଟି ବର୍ଷେ କି ଦୁଇ ବର୍ଷ ଲେଖି ଦେଉଛି ଆମେ ଯାହାକୁ ଆଣୁଛୁ ତାର ଗ୍ୟାରେଣ୍ଟି କେତେ ସପ୍ତାହଟି କି ତିନି ଦିନ ନାହିଁ ଈଶ୍ୱର ଯଦି ଅଛନ୍ତି ତାକୁ କେହି ବନାଇ ପାରିବ ନାହିଁ ଆଉ ମନୁଷ୍ୟ ଯାହା ବନେଇଛି ତା ଈଶ୍ୱର ହେଇପାରିବ ନାହିଁ କିନ୍ତୁ ଯେ ମନୁଷ୍ୟକୁ ବନେଇଛନ୍ତି ସେ ଈଶ୍ୱର ଅଟନ୍ତି ସେ ଈଶ୍ୱର ଅଟନ୍ତି ପ୍ରିୟ ଭାଇ ଭଉଣୀମାନେ ମୁଁ ଆପଣମାନେ କହିବା ପାଇଁ ଚାହେଁ ମୋ ହୃଦୟର ବେଦନା ସେଇଟା ମୁଁ ଆପଣମାନେ କହିବା ପାଇଁ ଚାହେଁ ମୁଁ କେବେ ବି ଚାହିଁ ନାହିଁ ମୁଁ କେବେ ବି ପ୍ରାର୍ଥନା କରିନାହିଁ ପ୍ରଭୁ ଆମର ଦେଶ ଖ୍ରୀଷ୍ଟିଆନ ଦେଶ ହଉ ବୋଲି କିନ୍ତୁ ମୁଁ ପ୍ରାର୍ଥନା କରୁଛି ଆମ ଦେଶର ସମସ୍ତେ ଆପଣଙ୍କୁ ଜାଣିବା ଦରକାର ସତ୍ୟ ପରମେଶ୍ୱର କିଏ ଜାଣିବା ଦରକାର ମରିବା ପୂର୍ବରୁ ଜଣେ ଜାଣିବା ଦରକାର ଯେ ସତ୍ୟ ପରମେଶ୍ୱର କିଏ ଅଟନ୍ତି କାହିଁକି ତାର ପରେ ତାର ବିଚାର ଅଛି ଏବେ ବିଚାର ହେଉନାହିଁ ଏବେ ମନୁଷ୍ୟର ବିଚାର ହେଉନାହିଁ ଏବେ ମଦ ଖାଅ ଜୁଆ ଖେଳ ବ୍ୟବିଚାର କର ଚୋରି କର ବେଶିଆ କର ଯାହା କର ବିଚାର ହେଉନାହିଁ କିନ୍ତୁ ବାଇବଲ କ'ଣ କହୁଛି ଏଭ୍ରି ନ ପର୍ବ ସତେଇଶ ଅଠେଇଶ ପଦ ଏଭ୍ରି ନ ପର୍ବ ମନୁଷ୍ୟମାନଙ୍କ ନିମନ୍ତେ ଦେଖନ୍ତୁ ଏଠି ଖ୍ରୀଷ୍ଟିଆନ କି ହିନ୍ଦୁ କି ମୁସଲମାନ ଲେଖା ହିଁ ନାହିଁ ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ମନୁଷ୍ୟ କେତେ ମରିବ ଆମେ କାହିଁକି ଜନ୍ମ ହେଇଛୁ ମରିବା ପାଇଁ ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଥରେ ମରିବ ମନୁଷ୍ୟ ଆଉ
आउ आउ ताहा परे विचार निरूपित अछि आउ ताहा परे विचार निरूपित तार परे विचार अछि मनुष्य मल्ला परे विचार अछि से विचार रक्षा पाइबा पई त्राणकर्ता को ग्रहण करबा दरकार हमर पाप स्वीकार करबा दरकार क्षमा मांगबा दरकार प्रभु को कहबा दरकार आ से क्षमा करबा रेडी अछंती जदि जणे आपन को क्षमा करबा रेडी अछंती आपन क्षमा न मांगले केती हो जणे देवा को रेडी थिबो आपन जीवे नै परे न देला बेले दिया काय बोले आ देबे प्रिय माने सतळ मिलिबो नै आरी एबे सुजोग अछि आपन को पे मो पई आमे कोन करि परिबा आमे तांको पाख को जाई परिबा तांको कहि परिबा प्रभु मु आसी छी प्रभु मते आपन दया करंतु मते एबे मुक्ति दरकार मते एबे पाप क्षमा दरकार से आपन को देबे मोर प्रिय माने से आपन को पाप क्षमा दरकार पद पढंतु द्वितीय करंतियो 6 पर्व तार 2 पद द्वितीय करंतियो 6 पर्व 2 पद कारण से कहंती आंबे अनुग्रह रो समय रे तुम्हारो प्रार्थना श्रवण कलु आउ परित्राण रो दिन रे आउ परित्राण रो दिन रे आंबे तुम्हारो सहाय्य कलु आंबे तुम्हारो सहाय्य कलु देखो देखो एबे केबे सहाय्य करबे केबे सहाय्य कर अर्थ पढंतु अनुग्रह समय रो सहाय्य करबे हां एबे देखो देखो एबे एबे महा अनुग्रह रो समय एबे केबे एबे केबे एबे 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 बोले एबे एबे बोले एबे इमीडिएटली इमीडिएटली एबे हां एबे बुझी गेलु एबे बोले इमीडिएटली एबे बोले इपड़ एबे बोले अभी अभी नहीं की और दूसरा किस बोले एबे बोले एबो आवा एबे का एबो बट के बेसी लने की हां दापे एबे एबे समय अछि प्रिय माने आ आगो को समय एबे कर फुंडा बंधला परे आरे किछि हेबो नहि फुंडा बंधला परे अनुग्रह नै प्रभु मु जानि नथिलि राजा एबे जानलिस एबे जानलि किछि हेबो नै एबे किछि हेबो नै मरला पर त विचार का एबे जन प्रभु जे सब को ग्रहण करु नांति सत्य परमेश्वर को मानु नांति पाप करि चलि छथि व्यभिचार करि चलि छथि नाना पाप रे छथि एबे मानु नांति मरला परे आकी फिटबो कारण मरला पर मनुष्य मरे नै मनुष्य थोरे मले मरे तापर मरे मला पर तो अनंत जीवन आरी अनंत नरक नलन तापर मरबाट नै नै आमे जानु छु बाइबल रे जणे लोक मरि गला पर नरक पलेला गला पर हेतु पड़ी छी मोर पांच भाई आचत माने मला पर भी मेमोरी मरबो मेमोरी मरबो नै मला पर दुखा धरबो जंत्रणा पाहु अछि मला पर सॉस लागबो मके पानी खिंडी कलो लोडा मला पर चीनी हेबो हे पिता अब्राहम लाजर के पटाई दियो माने मला पर किछि चेंज हेबो नै जागा का चेंज हेबो जागा चेंज हेबो हां इटिरु सिटी सिटी के कोटी के दुइटा तो जागा तो एबे सुजोग अछि प्रिय माने एटा लोक को कहिबा दरकार सेहिथि पई ए सुसमाचार सभा सुसमाचार सभा एतो सुसमाचार बे अछि हमर पई एतो फुंडा बंद हेबा जे सुसमाचार अछि समस्त को पई तापर और नै तापर सुजो प्रिय भाई बणी माने ए दिन मान को मु चारियाडे जाउ छी अनेक एक्सीडेंट देखु छी एबे मु जाई थिली ओडे बाहागर को जाई थिली आश्रयगढ़ बाहागर भोजी खाई आसला बेल को ओडे फोटो देखो हेटे आ गया दुटा पिला मरी गले छेली घटे बाइक रे जाउ थिले गोटे पुओ मैरेज हे छी तर 6 मास छुआ आ पिला मैरेज भी हे नै एक्सीडेंट हेला ब्रिज रो तले पड़ी गले स्पॉट रे दिनो मरी गला हम देखु छी सर रास्ता मृत्यु चली छी मृत्यु पर किछ करी हेबो नै कि एबे करी हेबो कोन करी हेबो हमर पाप को स्वीकार करी हेबो कारण से पाप क्षमा करी कारी परमेश्वर से मुक्ति देबा परमेश्वर से उद्धार करबा परमेश्वर प्रिय भाई भणी मान जदी आपन को जीवन किछ भी पाप अछि जेसु काहे के असले आम सब पापर मूल्य देवाक आसते मुक्तिर मूल्य देवाक आसी एटा से अटे आज आम गोटे सुजोग अच्छे समस्त से विचार करवाक आस विचार करेंगे किए विचार करेंगे जीशुआ का विचार करेंगे जीशु किए जे आमर पर मरी आमर पर मार खाई आम पर हीनस्था होती सी आ मरिकर उठी से मरीगल छिड़ी जाता मरीगले छिड़ी गला कथा ना ना से मरिकर उठले आटा बड़ कथा पृथ्वी में गोटे प्रभु जीशु महाप्रभु जो मरिकर उठी आरी के उठी ना
ଇତିହାସ ରେ ଆପଣ ଖୋଜି ବୁଲନ୍ତୁ ଆଉ ଦ୍ୱିତୀୟ କେହି ମଧ୍ୟ ନାହିଁ ସମୁଦାୟ ମାନବ ଜାତି ପାଇଁ ମରିଥିବା ଜଣେ ବ୍ୟକ୍ତି ଯୀଶୁ ଅଟନ୍ତି ସମୁଦାୟ ମାନବ ଜାତିର ମୁକ୍ତି ପାଇଁ ପ୍ରାଣ ଦେବା ବ୍ୟକ୍ତି ଜଣେ ଅଟନ୍ତି ଆଉ ସମୁଦାୟ ମାନବ ଜାତିର ବିଚାରକର୍ତ୍ତା ମଧ୍ୟ ଜଣେ ଅଟନ୍ତି ଏଇଟା ଜାଣିବା ଦରକାର ଜାଣିବା ଦରକାର ଆମ ଲୋକ ଭାବୁଛନ୍ତି ନା ଆମର ଗାଁ ପାଇଁ ଗୋଟେ ଟାଉନ୍ ପାଇଁ ଗୋଟେ ଜିଲ୍ଲା ପାଇଁ ଗୋଟେ ରାଜ୍ୟ ପାଇଁ ଗୋଟେ ଦେଶ ପାଇଁ ଗୋଟେ କିଏ କହିଲା ଏତେ ଗୋଟେ ତ ସେ ଗାଁ ହଉ କି ସହର ଜଣେ ଜଣେ ଇଶ୍ୱର ଆଉ ସେଇ ଇଶ୍ୱରଟା ପ୍ରିୟ ଭାଇ ଭଉଣୀମାନେ ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରଭୁଙ୍କ ନାମର ଗୌରବ ହଉ ଯୀଶୁଙ୍କର ଜନ୍ମ ବାସ୍ତବ ଯୀଶୁଙ୍କର ଜୀବନ ମଧ୍ୟ ବାସ୍ତବ ଯୀଶୁଙ୍କର ମୃତ୍ୟୁ ବି ବାସ୍ତବ ଯୀଶୁଙ୍କ ପୁନରୁତ୍ଥାନ ମଧ୍ୟ ବାସ୍ତବ ଆଉ ସେ କବରରୁ ଉଠିଥିବାଟା ମଧ୍ୟ ବାସ୍ତବ ଏଇଟା ସୁସମାଚାର ଆମର ପାଇଁ ଅଟେ ଯେ ଈଶ୍ୱର ଜଣେ ଅଛନ୍ତି ଯେ ମୋର ବାପ ପାଇଁ ଜଗତରେ ସେ ମୂଲ୍ୟ ଦେଇଛନ୍ତି ମୋର ବାପା ମା ନାହିଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି ମାତ୍ର ମୁକ୍ତି ଦେଇପାରିବେ ନାହିଁ ମୁକ୍ତି କେବଳ ପ୍ରଭୁ ହିଁ ଦେଇପାରିବେ ତ ଆଜି ମୁଁ ଆପଣମାନେ କହିବା ପାଇଁ ଚାହେଁ ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି ଆସିଯାଆନ୍ତୁ କ୍ଷମା ମାଗି ଦିଅନ୍ତୁ ସେ ବିଚାର କରିବେ ଆଉ ଧାର୍ମିକତାରେ ବିଚାର କରିବେ ଏବେ ଆମ ଦେଶର ବିଚାର ଆମେ ଦେଖିପାରୁଛୁ ବିଚାରପତିମାନଙ୍କୁ ମଧ୍ୟ ବିଚାର ମିଳୁନାହିଁ ବିଚାରପତିମାନଙ୍କୁ ବିଚାର ମିଳୁନାହିଁ ସେମାନେ ଆଗେ ଆମକୁ ନ୍ୟାୟ କର ବୋଲୁଛନ୍ତି ତାଙ୍କର ଚିନ୍ତା ହେଇଯାଉଛି କାହାକୁ ନ୍ୟାୟ ନାହିଁ ଚାଲିଆଡ଼େ ଅନ୍ୟାୟ ଚାଲିଛି ତ ଏମିତି ସମୟରେ ଜଣେ ନ୍ୟାୟ ବିଚାର କରିବା ପ୍ରଭୁ ଆସୁଛନ୍ତି ଗୋଟେ ପଦ ପଢ଼ିବା ମାନେ ପ୍ରେରିତ 17:31 ପ୍ରେରିତ 17:31 ପରୀକ୍ଷଣ ପାଇଁ ଗୋଟେ ଦିନ ଅଛି ମରିବା ପାଇଁ ଗୋଟେ ଦିନ ଅଛି ବିଚାର ପାଇଁ ମତେ ଗୋଟେ ଦିନ ଅଛି ଗୋଟେ ଦିନ ଜନ୍ମ ହେଲୁ ଗୋଟେ ଦିନ ମରିବୁ ମରିବା ପୂର୍ବରୁ ପରୀକ୍ଷଣ ଗୋଟେ ଦିନ ଅଛି ପରିତ୍ରାଣ ପାଇକରି ମରିଲେ ଚଳିବ ପରିତ୍ରାଣ ନ ପାଇଁ ମରିଲେ ବୋଲେ ବିଚାର ଦିନ ଅଛି ବାଧ୍ୟରେ ବିଚାର ହବ ଏପରି ଗୋଟେ ଦିନ ସ୍ଥିର କରିଛନ୍ତି ତାପରେ ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଛନ୍ତି ପୃଥିବୀର ସମସ୍ତ ଲୋକ ଜାଣିପାରିବେ ଯେ ତ୍ରାଣକର୍ତ୍ତା ଜଣେ ଅଟନ୍ତି ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମରିକରି ଉଠିଛନ୍ତି ପ୍ରିୟ ଭାଇ ଭଉଣୀ ମରିକରି ଉଠିଛନ୍ତି ମତେ ଏଥର ଜଣେ କହୁଥିଲେ ଆଜ୍ଞା ତମର ଯୀଶୁ ପ୍ରଭୁ ମରିଗଲେ ଆଜ୍ଞା ହଁ ମରିଛି ତମର ବାପରୁ ମରି ନାହାନ୍ତି କାତାନି ନାଇଁ ନାଇଁ ମରିଥିଲେ କବର କୁଟି ଅଛି କାତାନିରେ ଜନ୍ମ ହେଇଗଲ କାତାନିରେ ମରିମିଶା ଗଲ କବର କୁଟି କାହାଣୀକୁ ତ କବର ଦେଇ ହେବ ନାହିଁ କବର ଦେଲେ ଥିବାର ଅଛି କି ନାହିଁ ଆମ ଲୋକମାନଙ୍କ କବର ଅଛି କି ନାହିଁ ମୋର ବାପାର କବର ଅଛି ମୋର ମାଆର କବର ଅଛି ମୋର ଅଜାର କବର ଅଛି ମୋର ଆଇର କବର ଅଛି ମୋର ଜେଜେମାର ଅଛି ଜେଜେ ବାପାର ଅଛି କାଲିକି ମୋର ମାଆର ମିଶା ଅଛି ମୁଇଁ ମରିଗଲେ ମୋରଟା ମିଶା ଥିବ ଥିବ କି ନାହିଁ ଥିବ ତମେ ମିଶା ମରିଲେ ଥିବ ତମଟା ଆରେ ଆମଟା ଥିବ ତ ଗ୍ୟାରେଣ୍ଟି ନାଁ ସହିତ ଲେଖା ହେଇଥିବ ତିଆରି ତାର ନାଁ ଫାଲନା କି ନା ଫାଲନା ତାର ନାଁ ଲେଖା ହେଇଥିବ ତାପରେ ତାର ଜନ୍ମ ତାରିଖ ସେ କେବେ ମରିଲା ଆଉ ଅଧିକ ହେଲେ ସବୁ ଲେଖା ତ ପରିବାର ବର୍ଗ ବୋଲି ଟୁନୁ ମୁନୁ ଚୁନୁ ରୁନୁ ଚମ୍ପା ମମ୍ପା ବୋଲି ସବୁ ନା ସବୁ ତ ଲେଖା ହେଇଥିବ ନା ଏମାନଙ୍କର ବୁଆ ଏ ବୋଲି ସବୁ ଡିଟେଲ୍ସ ଥିବ ସେଠି ତ ଆମେ କାହାଣି ନାହିଁ ପ୍ରଭୁ ଯୀଶୁ କାହାଣୀ ନୁହନ୍ତି ବାସ୍ତବ ଅଟନ୍ତି ସେ ଜନ୍ମ ହେଲେ ସେ ମୃତ୍ୟୁଭୋଗ କଲେ ସେ ପୁନରୁତ୍ଥାନ ହେଲେ ଆଉ ସେ ତ୍ରାଣକର୍ତ୍ତା ଅଟନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ ସେ ବିଚାର କରିବା ପାଇଁ ଆସୁଛନ୍ତି ସେ ବିଚାର କରିବାକୁ ଆସିବା ପୂର୍ବରୁ ବିଚାର କିଏ କରିବେ ବିଚାରପତି କରିବେ ତ ସେ ବିଚାରପତି ଆସୁଛନ୍ତି ବିଚାରପତି ହେବା ପୂର୍ବରୁ ସେ ତ୍ରାଣକର୍ତ୍ତା ଅଟନ୍ତି ଆପଣ ସିଧା ଯାଇକରି କହିପାରିବେ ପ୍ରଭୁ ଜାଣି ନ ଜାଣି ମୁଁ ଯେତିକି ପାପ କଲି ପ୍ରଭୁ ମୋତେ ଦୟାକରି କ୍ଷମା କରିଦିଅ ବୋଲେ କ୍ଷମା ଦେଇଦେବେ ସେ ତୋର ନା କାହିଁ ନା ପଚାରିବେ ସେ ଜାଣିଛନ୍ତି ନା କାରଣ ସେ ତ ମାନାଇଛନ୍ତି ତୁ କି ଲୋକ ତୁ ବେଶୀ ପାପ କରିଛୁ ଏବେ ହେବ ନାହିଁ ସକାଳକୁ ଦେଖବା ଏଇଟା କହିବେ ନାହିଁ କିଛି ନାହିଁ ସେ ଆପଣ ଯେତେବେଳେ ବି ଯାଇପାରିବେ ସେ ଅନୁଗ୍ରହ ସିଂହାସନ ଖୋଲା ଅଛି ଆପଣ ଯାଇପାରିବେ ନାହିଁ ନାହିଁ ତୁ ଭୂତେ କରିଦେଲୁ ହ ଏଇଟା ଆମର କ୍ଷମା କରିହେବ ନାହିଁ ହଁ ଏଇଟା କହିବେ ନାହିଁ ତାପରେ କ୍ଷମା କରିବ ଡାକିବେ ନାହିଁ ଇତିହା ବୋଲି କରି ଆଇତିହା ନା ହିଣ୍ଡି ଇଣ୍ଡିଆ ତୋକେ ମୁଇଁ କ୍ଷମା କରିବି କହିବି ନାହିଁ ସେମିତି କହିବେ ନାହିଁ ସେ କ'ଣ କହିବେ ଏଠି ଆକା ଏବେ ଏଠି ମାଣି ଖୁଟି ଦେଇକରି ଆଣ୍ଠୁ ପ୍ରିୟ ଭାଇ ଭଉଣୀମାନେ ମୁଁ କହିବା ପାଇଁ ଚାହେଁ ଆଜି ଆମ ପାଇଁ ପରିତ୍ରାଣ ଦିନ ଅଟେ ଏ ସୁସମାଚାର ମହୋତ୍ସବ ଆପଣ କହିପାରିବେ ଯେ ସେଇ ସୁସମାଚାର ମହୋତ୍ସବରେ ମୋର ଜୀବନ ବଦଳି ଯାଇଛି
ଆରେ ବଦଳି ଜୀବନ ବଦଳିଗଲେ ତ ଜୀବନଶୈଳୀ ବି ବଦଳିଯିବ, ଘର ବଦଳିଯିବ, ବାକି ସବୁ ଅଟୋମେଟିକ୍। କାରଣ ଯୀଶୁ ଆସିଲେ ତ ବଦଳିବ, ଆମର ତ ବଦଳିଛି। ଖାଇବା ଚିନ୍ତା ନାହିଁ, ପିନ୍ଧିବା ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ, କାହିଁକି ଚିନ୍ତା? ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ, ସେ ମୋର ପାଇଁ ଚିନ୍ତା କରୁ, ମୋତେ କାହିଁ ଚିନ୍ତା। ମୋର ପ୍ରିୟମାନେ, ଯେତେବେଳେ ଆପଣ ପ୍ରଭୁଙ୍କୁ ଗ୍ରହଣ କରିଦେବେ, ଆପଣଙ୍କ ସବୁ ଚିନ୍ତାର ଭାର ସେ ନେଇଯିବେ, ସେ ଯତ୍ନ ନେବେ, ତାପରେ ଆପଣ ଦେଖିବେ ଘର ସ୍ଥିତି କେମିତି ବଦଳୁଛି। ସେ ହିନ୍ଦୀକି ତ ମେଳ ଗାଉଛୁ, ହାଲାତ ବଦଲ ଯାତେ ହେଁ ୟେସୁ ତେରେ ଆନେ। ସେ ଯୀଶୁ ଆସିଲେ ତ ପରିସ୍ଥିତି ବଦଳିବ ପ୍ରିୟମାନେ, ସେଇଥିପାଇଁ ତ ଯୀଶୁ ଆସିଥିଲେ। ଦୁନିଆ ବଦଳିଯିବ, ପ୍ରଭୁ କେବେ ବଦଳିବେ? ବଦଳିବେ ନାହିଁ, ସେ ଖାଲି ବଦଳାଇବେ, ସେ ପରିସ୍ଥିତିକୁ ବଦଳାଇବା ପରମେଶ୍ୱର, ସେ ବଦଳାଇ ଦେବେ। ନହେଲେ ଆମେ ଏ ଗାଁର ଲୋକମାନେ ଦେଖନ୍ତୁ, ଏ ଭାଇକୁ ଦେଖ ଟିକେ, ଦେଖ କି ନା ଭାଇ, ଆପଣଙ୍କ ନା କି ନା? ଖଗପତି ଖରା। ହଁ, ଏଇଟା ଅରିଜିନାଲ ନାଁଟା ଖଗପତି, ରାତିବେଳେ ବି ଖରା ଖଗପତି ଖରା, ବୋଲେ ଭାବି ଦେଖନ୍ତୁ, ଦିନ ବେଳେ ବି ଖରା, ରାତିବେଳେ ବି ଖଗପତି। ଏବେ ଜୀବନ ବଦଳି ଯାଇଛି, ତାଙ୍କର ଜୀବନ ଗୋଟେ ପାଳକ ବିହୀନ ଜୀବନ ଥିଲା, ଏବେ ଅନ୍ୟମାନଙ୍କ ପାଇଁ ସେ ପାଳକ ହେଇପାରିଛନ୍ତି। ନାଇଁ କି? ଯେଉଁମାନଙ୍କ ନିଜର ଜୀବନର ଭବିଷ୍ୟତ ନଥିଲା, ଏବେ ଅନ୍ୟମାନଙ୍କ ଜୀବନର ଭବିଷ୍ୟତ ଆମେ ମାନେ ଭାବି ଦେଖନ୍ତୁ, ପ୍ରଭୁ କେତେ ବଡ଼ ବିଷୟ କରିଛନ୍ତି। ସମସ୍ତଙ୍କ ସାକ୍ଷ୍ୟ ଥିବ, ଭଉଣୀମାନେ ଗୋଟେ ଗୋଟେ ପଚାରିଲେ ସବୁ ସାକ୍ଷ୍ୟ ଦେବେ, ମୋର ଜୀବନ ଏମିତି ନଥିଲା। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ପାଖରେ ଆସିଲାରୁ ଆମର ଘର ବଦଳିଛି କି ନାହିଁ ବଡ଼ କଥା ନାହିଁ, ଆମର ଜୀବନ ବଦଳି ଯାଇଛି, ଆମର ପରିସ୍ଥିତି ବଦଳି ଯାଇଛି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି, ଏ ସୁସମାଚାର ମହୋତ୍ସବର ପ୍ରଥମ ସନ୍ଧ୍ୟା, କାଲିକି ମଧ୍ୟ ଆପଣ ଆସିବେ, କାଲି ଶେଷ ସନ୍ଧ୍ୟା, କାଲି ଦିନବେଳା ମଧ୍ୟ ଯୋଗ କରନ୍ତୁ। ଯେଉଁ ନମସ୍ତ ୟୁଟ୍ୟୁବରେ ଆସିବେ ଲାଇଭ୍ରେ, ସେମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣ ଜଏନ୍ କରନ୍ତୁ, ଆପଣମାନେ ନମସ୍ତ ଜଡ଼ିତ ହୁଅନ୍ତୁ, ଆଉ ସୁସମାଚାର ମହୋତ୍ସବର ଆଶୀର୍ବାଦ ଆପଣମାନେ ପାଆନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଏଇଟା ସହଭାଗିତା ମଣ୍ଡଳୀ, କି ମଣ୍ଡଳୀ? ସହଭାଗିତା, ଆପଣମାନେ ବି ସହଭାଗିତା କରିପାରିବେ। ଆଉ ଏ ସହଭାଗିତାକୁ ଆସିଲା ପରେ ଆମର ଜୀବନ ବଦଳିଛି, ବଦଳିଛି କି ନାହିଁ? କାରଣ ମଦୁଆ ସହିତ ମିଶିଲେ ମଦୁଆ ହେଇହେବ, ଜୁଆରି ସାଙ୍ଗେ ମିଶିଲେ ଜୁଆରି ହେବ, ପୁଡ଼ିଆ ସାଙ୍ଗେ ମିଶିଲେ ପୁଡ଼ିଆ ହେବ, ଡାକୁ ସାଙ୍ଗେ ମିଶିଲେ ଡାକୁ ହେଇହେବ କି ନାହିଁ? ହେଇହେବ। ମାତ୍ର ଡାକୁ ଯଦି ଡାକୁ ଲୋକକୁ ଛାଡ଼ିକରି ଭଲ ଲୋକ ସାଙ୍ଗେ ମିଶିଲା ବୋଲେ ହେଇଗଲା ତାର, ଆରେ ନାଇଁ ଡାକୁ ନାହିଁ, ଆଉ ସେ ଚୋର ନାହିଁ, ଆଉ ସେ ମଦୁଆ ନାହିଁ, ଆଉ ସେ ଜୁଆରି ନାହିଁ। ଚାପଟି ପିଟୁଛୁ ଏବେ, କିନ୍ତୁ ଆରାଧନାର ଚାପଟି ପିଟୁଛୁ, ଜୁଆ ଖେଳି ଚାପଟି ପିଟୁ ନୁହାରି। ପ୍ରିୟ ଭାଇ ଭଉଣୀମାନେ, ଏବେ ଆମର ଜୀବନର ମୂଲ୍ୟ ବଦଳିଗଲା। ହାଲେଲୁୟା, ଆମେ କହୁଛୁ, ଜବ୍ ସେ ପ୍ୟାରା ୟେସୁ ଆୟା ମେରା ଜୀବନ ବଦଳ ଗିଆ, ଆମର ଜୀବନ ବଦଳି ଯାଇଛି। ଆପଣଙ୍କ ଜୀବନ ବି ବଦଳି ପାରିବ ଆଜି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ'ଣ କରନ୍ତି? ସେ ସୁସ୍ଥକାରୀ ପରମେଶ୍ୱର, ସେ ସାହାଯ୍ୟକାରୀ ପରମେଶ୍ୱର, ସେ ଉନ୍ନତ କରିବା ପରମେଶ୍ୱର, ସେ ମଙ୍ଗଳ କରିବା ପରମେଶ୍ୱର, ସେ ସବୁ ଦେବେ, କିନ୍ତୁ ସବୁଠାରୁ ଉପରେ କ'ଣଟା ଦେବେ? ପରିତ୍ରାଣ ଦେବେ। ଆଉ ଆଜି ରାତ୍ରିରେ ଆପଣ ମୁକ୍ତି ପାଇପାରିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା, ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା, ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା, ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆପଣମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, କି ସୌଭାଗ୍ୟଶାଳୀ ଆମେମାନେ ଏଇ ସୁସମାଚାର ମହୋତ୍ସବରେ ଆସିଛୁ। ଏଇଟା ଦୁଃଖଭୋଗ ସପ୍ତାହ ବୋଲି କୁହନ୍ତି, କିନ୍ତୁ ଦୁଃଖଭୋଗ ସପ୍ତାହରେ ଆପଣଙ୍କ ପାଇଁ ଗୋଟେ ସୁଖଭୋଗର ସମ୍ବାଦ ଅଛି, ସୁଖଭୋଗ ଅଛି। କ'ଣ ସେଇଟା? ଯେ ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଅଟନ୍ତି। ଏଇଟା କୌଣସି ଧର୍ମର ପ୍ରଚାର ନୁହେଁ, ଏଇଟା କୌଣସି ସମ୍ପ୍ରଦାୟର ପ୍ରଚାର ନୁହେଁ, ଏଇଟା ଶାସ୍ତ୍ର କୁହେ, ମାନବ ଜାତି ପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ମାନବ ଜାତିର ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତାଙ୍କୁ ଯଦି ବିଶ୍ୱାସ କରିବ, ସେ ବିନଷ୍ଟ ନହି ଅନନ୍ତ ଜୀବନ ପ୍ରାପ୍ତ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କୌଣସି ଗୋଟେ ଧର୍ମ ପରିବର୍ତ୍ତନ ସଭା କରିନାହୁଁ ଏଠି, ଲୋକମାନଙ୍କ ଧର୍ମ ପରିବର୍ତ୍ତନ କରିବା ପାଇଁ, ଜାତି ପରିବର୍ତ୍ତନ କରିବା ପାଇଁ, ନାମ ପରିବର୍ତ୍ତନ କରିବା ପାଇଁ ନୁହେଁ, ଜୀବନ ପରିବର୍ତ୍ତନ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ ଏ ସଭା ଅଟେ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି ପରିବାରର ହୁଅନ୍ତୁ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ପରିବାର ବାପା ହୁଅନ୍ତୁ କି ମା ହୁଅନ୍ତୁ, ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସତ୍ୟ ପରମେଶ୍ୱର ଜଣେ ଅଛନ୍ତି, ସେ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ଅନୁଗ୍ରହ ଦେଇଛନ୍ତି, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ। ହାଲେଲୁୟା, ପ୍ରାର୍ଥନା କରିବା ପାଇଁ ଯିବା।
ମୋର ଭଉଣୀମାନେ ତୁମ ଗାଁରେ ଅନେକ ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କ ନାମ ମନେ ପକାଇ ପକାଇ ପ୍ରାର୍ଥନା କର ଆଜି ପ୍ରଭୁ ଏ ଗାଁରେ ଆପଣଙ୍କ ସେମାନଙ୍କ ନାଁ ଶୁଣିଥାନ୍ତୁ ଆପଣଙ୍କ ବାପା ମା' ହେଇପାରନ୍ତି ଆପଣଙ୍କ ଭାଇ ଭଉଣୀ ହେଇପାରନ୍ତି ଆପଣଙ୍କ ପଡ଼ୋଶୀ ହେଇପାରନ୍ତି ସେମାନେ ମଧ୍ୟ ସତ୍ୟତା ଜାଣିବାର ଅଛି ଆମେ ଆଦିବାସୀ ଲୋକ ଆମେ ଦେଶିଆ ଲୋକ ଆମେ ବହୁତ ସରଳ ଲୋକ ଆମେ ଈଶ୍ୱରକେ ଜାଣିନାହୁଁ ଲୋକମାନେ ଆମକୁ ବୋକା ବନାଉଛନ୍ତି ଗୁଡ଼ାଏ କଥା କହିକି କିନ୍ତୁ ଶାସ୍ତ୍ର କୁହେ ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି ସେ ସମସ୍ତଙ୍କୁ ପ୍ରେମ କରନ୍ତି ସମସ୍ତଙ୍କ ପାଇଁ କୃଷ୍ଣରେ ବଳିକୃତ ହୋଇଛନ୍ତି ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ସେ ଅଟନ୍ତି ହାଲେଲୁୟା ପ୍ରାର୍ଥନା କରିବାକି ସମସ୍ତେ ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି ମୋର ଭଉଣୀ ମୋର ଭାଇ ମୋର ଝିଅ ଆପଣଙ୍କ ପାପ ସ୍ୱୀକାର କରିପାରିବେ କାରଣ ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି ସେ ରେଡ଼ି ଅଛନ୍ତି କ୍ଷମା କରିବା ପାଇଁ ଆପଣଙ୍କୁ କ୍ଷମା କରିବା ପାଇଁ ଆପଣଙ୍କ ପରିବାରକୁ କ୍ଷମା କରିବା ପାଇଁ ଆପଣ ଜୀବନ ସାରା କରିଥିବା ସମସ୍ତ ପାପକୁ କ୍ଷମା କରିବା ପାଇଁ ପ୍ରତ୍ୟେକକୁ କହୁଛି ଯଦି ଆପଣଙ୍କର କୌଣସି ମନ୍ଦ ଅଭ୍ୟାସ ଅଛି ପାପ ଅଛି ଭୁଲ କାମ କରିଛନ୍ତି ଅବାଟରେ ଯାଇଛନ୍ତି ଆଜି ସୁଯୋଗ ଅଛି ଆପଣ ଯୀଶୁଙ୍କ ପାଖକୁ ଆସିପାରିବେ କ୍ଷମା ମାଗିପାରିବେ କହିପାରିବେ ପ୍ରଭୁଙ୍କୁ ପ୍ରଭୁ ମୋତେ କ୍ଷମା କରିଦିଅ ମୋର ପାପକୁ କ୍ଷମା କରିଦିଅ ରାଜା ମୋର ପରିବାରକୁ ରକ୍ଷା କର ମୋର ପୁଅକୁ ରକ୍ଷା କର ମୋର ସ୍ୱାମୀକୁ ରକ୍ଷା କର ପ୍ରଭୁ ଦୟା କର ଆଜି କରିପାରିବେ ହାଲେଲୁୟା ୟେସ୍ ଲର୍ଡ ୟେସ୍ ଲର୍ଡ ଥ୍ୟାଙ୍କ ୟୁ ଲର୍ଡ ଧନ୍ୟବାଦ ରାଜା ଧନ୍ୟବାଦ ରାଜା ନୀରବ ହେବା ଆମେ ପ୍ରାର୍ଥନା କରିବା ପାଇଁ ଶିବା ପ୍ରଭୁ ଆଜି ଆମମାନଙ୍କୁ ପୁନର୍ବାର ସ୍ପଷ୍ଟ ଭାବରେ କଥା ହେଇଛନ୍ତି ସେ ଆମମାନଙ୍କୁ କହିଛନ୍ତି ଆଜି ଅନୁଗ୍ରହର ସମୟ ଆଜି ପରିତ୍ରାଣର ସମୟ
प्रिय मैंने काली आम देखिना काली कौन है आमको जना ना परमेश्वर आमको कथा कहते तेजे पापर जीवन जापन कर आवश्यक ना ते कौन प्रकार भाव में मंदतार जीवन जापन कर आवश्यक ना मुझे उद्धार करने आसली मु तोर उद्धारकर्ता मुझे पापर उद्धार करी नरकर उद्धार करी तोर सब बंधन रु उद्धार करी आज से उद्धारकर्ता आम कौन मो निकट को आसे मुझे पाप क्षमा देवी अनंत जीवन देवी से आमको कौन प्रिय मानी परमेश्वर आम सहित कथबार्ता होती जीवन को आम जो स्थान अच्छा पिंडार बसीचु गच तले बसीचु घरे बसीचु परमेश्वर घरे बसी समय आम सहित कथा पिंडार बसी समय आम सहित कथा गचरे बसी समय आम सहित कथा कारण से आमको प्रेम करुंट आमे विनष्ट हो से चाहती ना आमे नर्क को जाऊ से चाहती ना से आज आम सहित कथ मान को से परि